जय जय जगन्नाथ करुणा सागर, जय हे मंगलमय विश्वहित कर, विश्वरूपी विश्वव्यापी विभुविश्वम्भर, विश्वरूपी विश्वव्यापी विभुविश्वम्भर, इंगिते तुम्भर चले विश्वचरा चर। प्राण पुरुषोत्तम भगवान जगतरनाथ श्री श्री जगन्नाथंकर अम्लान चरण पद्म तले अनंत कोटि प्रणिपात ज्ञापन पूर्वक आज नृसिंह गुरु स्मृति संसद पक्षर आयोजित ओडिशार केवल नुहंती समग्र विश्वरे निजर असाधारण धीशक्ति एवं शिक्षादानर अनबद्य कौशल समस्त को अभिभूत कर दिवंगत विशिष्ट शिक्षाविद संबलपुर विश्वविद्यालय प्राक्तन कुलपति तथा ओडिशार सांस्कृतिक जीवन सहित निजकु अंगांगी भाव में जड़ित करितिबा जीवनावधि निजे प्रफुल्ल एवं अन्य मानंकु शिक्षादान एवं व्यवहार रे अधिक उत्फुल्लित करितिबा एक विरल व्यक्तित्व स्वर्गत प्रोफेसर प्रफुल्ल पतिंकर अम्लान स्मृति प्रति मोर गभीर श्रद्धा। सबुठ बड़ कथा हला वर्तमान पितृपक्ष चली, आम अपर पक्ष पितृ तर्पण करुचे, आउ जीए पितृपुरुष को तर्पण नकला तार मानव जीवन व्यर्थ बोली शास्त्रीय विचार रही। भली एक सुंदर समय रे हेमंत बाबू ही एक करती बोली मोर दृढ़ विश्वास अच्छी एवं आपण मैं समर्थन करार कार्पण्य रखे नहीं। पितृपक्षर अवसर रे दी दी जनकर जो दुई जनक कथा आम आज आलोचना करने समय क्रमे नृसिंह गुरु स्मृति संसद पालन कर प्रफुल्ल पति स्मृति समारोह दी जन जाक आमपाई आदर्श आमपाई एक दूर दिग्वलय को उद्भासित करुवा अनिर्वाण वर्तिका जहाक आम शेष जीवन पर्यंत प्रातस्मरणीय कर मन रखा। मुझे आनंदित होली जिते महापात्र बाबू घरे नृसिंह गुरु गोटे विशाल तैलचित्र से रखी से लिखाई फाल्गुन पूर्णिम जन्म बकुल अमावास्यार मृत्यु। मुँह ये हूँ बोधे पश्चिम ओडिशार जो माने निज निज क्षेत्र में निजक प्रतिष्ठित करल व्यक्तित्व दीज जड़े हूँ स्वभाव कवि गंगाधर मेहर जड़े हूँ नृसिंह गुरु जहाँ जन्म पूर्णिम मृत्यु अमावास्या आउ से स्मृति संसद अपरपक्षर पितृतर्पण अवसर रे आउ जड़े दिवंगत पितृपुरुष को श्रद्धा सुमन अर्पण करिवार जो अभिनंदनीय पदक्षेप नहीं निश्चित भाव में मत आनंदित करी आउ आशा करी आपण माने आनंदित नही प्रफुल्लित नही प्रफुल्ल पति स्मृति में एत संख्यार जोगदे न आउ जगन्नाथ महाप्रभुंकर सबुठ बड़ गुण हो सदा बेले प्रफुल्ल रहा आपण तांकर रंग अधर को जी देखी आपण जानती आजिकाली आम ओठ को नाली करिवा पई विभिन्न भाव में व्यवहार करुचे प्रसाधन किंतु विज्ञान सम्मत कथा रे ओठ एथरे नाली हुए जेतेबेले आम भलरे हसे आउ जीए भलरे हसे हाइली भास्कुलार एरिया हूँ ओठ विज्ञान मतरे सबुठारु अधिक रक्त संचालित होता क्षेत्र जदि आपणकर ओठ कौटी कटी जाए आपण रक्त जमाट बांधिया बहुत समय लगे सीटी आउ बीटी क्लटिंग आउट ब्लीडिंग टाइम रे ओठ आउ हाथ टीप भितर फरक अच्छे तेणु ओठ को सबुठारु अधिक रक्त संचालित क्षेत्र बोली जदि आम विचार करे सेटा केतेबेले बेसी भाव नाली पड़िब ना जेतेबेले लोक बेसी हसिबो आउ से हसिबार कौशल आम को शिखौंट जगतर नाथ जगन्नाथ जहाँ ओष्ठ प्रसारित हसला बेले लोकर ओष्ठ संकुचित हुए नहीं
ସେଇଥିପାଇଁ ଏ ବିସ୍ତୀର୍ଣ୍ଣ ରଙ୍ଗାଧରରେ ଆମକୁ ନିରବଚ୍ଛିନ୍ନ ଭାବରେ ହସିବାର ଏକ ମହନୀୟ ବାର୍ତ୍ତା ଦେଉଥିବା ମହାପ୍ରଭୁଙ୍କ ସମ୍ପର୍କରେ ଆଜିର ଆଲୋଚନା ରଖି ଏ ସ୍ମୃତି ସଭା ଆହୁରି ଗୌରବାନ୍ୱିତ ହୋଇଛି ଏବଂ ଆମ ଭଳି ଅକିଞ୍ଚନମାନଙ୍କୁ ମହାପ୍ରଭୁଙ୍କର କଥା ସହିତ ପୂର୍ବପୁରୁଷ ପିତୃପୁରୁଷଙ୍କର କଥାକୁ ସ୍ମରଣ ପକାଇଦେବାର ସୁଯୋଗ ତିଆରି କରିଛି। ଆଜି ସଭାର ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମହୋଦୟ ଏ କାର୍ଯ୍ୟକ୍ରମରେ ସମ୍ମୁଖ ଭାଗରେ ରହିଛନ୍ତି, ପଶ୍ଚାତ ଭାଗରେ ରହିଛନ୍ତି। କରି କରାଉ ଥାଏ ମୁହି ନ୍ୟାୟରେ ଯିଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଂଯୋଜିତ କରିଛନ୍ତି ଶ୍ରୀଯୁକ୍ତ ହେମନ୍ତ କୁମାର ମହାପାତ୍ର ମହୋଦୟ, ଆଉ ବିଶିଷ୍ଟ ସମାଜସେବୀ ନୃସିଂହ ଗୁରୁଙ୍କର ଛାତ୍ର ଭାବରେ ସେ ନିଜର ଅଭିଜ୍ଞତାକୁ ଯେତେବେଳେ ବଖାଣୁଥିଲେ ତାଙ୍କ ଭିତରେ ସେଇ ଗୁରୁଙ୍କ ପ୍ରତି ଭକ୍ତିର ଯେଉଁ ଉତ୍ତାଳ ତରଙ୍ଗ ମୁଁ ଅନୁଭବ କରୁଥିଲି ତାଙ୍କ ନିକଟରେ ବସି ସେ କଥା କହିଲା ବେଳେ ଭାବାବେଗରେ ତାଙ୍କ କଥା ବାଷ୍ପାକୁଳ ହେଉଥିଲା, ସେଇଭଳି ଜଣେ ବର୍ଷିଆନ ସମାଜସେବୀ ଶ୍ରୀଯୁକ୍ତ ଭାଗବତ ନନ୍ଦ ମହୋଦୟ। ଆଉ ସବୁଠୁ ବଡ଼ ଆକର୍ଷଣ ଆଜି ଏ ସଭାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମ୍ମାନନୀୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା ଉପସ୍ଥିତ ଅଛନ୍ତି, ଯେଉଁ ସମ୍ବଲପୁର କୁଳପତି ଭାବରେ ପ୍ରଫୁଲ୍ଲ ପତି 3 ବର୍ଷ କାର୍ଯ୍ୟ କରି ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିଛନ୍ତି, ସେହି ଆସନକୁ ଆଜି ଅଳଙ୍କୃତ କରିଥିବା ପ୍ରଫେସର ବେହେରା ନିଶ୍ଚିତ ଭାବରେ ଗର୍ବିତ ଏବଂ ଆନନ୍ଦିତ ହେଉଥିବେ ଯେ ସେହି ମହାପୁରୁଷଙ୍କ ସ୍ମୃତି ସଭାରେ ସେ ସ୍ମୃତି ଅର୍ଘ୍ୟ ପ୍ରଦାନ କରିବା ପାଇଁ ଉପସ୍ଥିତ। ଆଉ ସମ୍ମୁଖ ଭାଗରେ ବସିଛନ୍ତି ଯେଉଁ ଲତା ଦ୍ୱାରା ବୃକ୍ଷ ପୁଷ୍କଳିତ ହୋଇଛି, ଯେଉଁ ଲତାଙ୍କର ସନ୍ନିବେଶରେ ଆଲିଙ୍ଗନରେ ଏବଂ ଆଡ଼ମ୍ବରରେ ପ୍ରଫୁଲ୍ଲ ପତିଙ୍କ ଭଳି ଏକ ସମୃଦ୍ଧ ବୃକ୍ଷ ଫଳପୁଷ୍ପ ବିମଣ୍ଡିତ ହୋଇଛି, ସେହି ସ୍ନେହଲତା ପତି ମହୋଦୟା ଆଜି ମଧ୍ୟ ଏ ସଭାକକ୍ଷରେ ଉପସ୍ଥିତ। ଆଉ ସମ୍ମୁଖ ଭାଗରେ ମୋର ଅତ୍ୟନ୍ତ ପରିଚିତ ଅନେକ ବୁଦ୍ଧିଜୀବୀ, ଜଣ ଜଣଙ୍କ ନାଁ ନେବା ସମ୍ଭବ ନହେଲେ ବି ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୋର କୃତାଞ୍ଜଳି ପୁଟରେ ପ୍ରଣାମ। ସୁଧୀବୃନ୍ଦ, ପ୍ରଫୁଲ୍ଲ ପତିଙ୍କର ନିଜ କଥା ଟିକେ ଆପଣମାନେ ସମସ୍ତେ ପଢ଼ିଥିବେ, ମୋର ମଧ୍ୟ ସୌଭାଗ୍ୟ ଜୁଟିଛି ତାଙ୍କ ନିଜ କଥାରୁ ଦ୍ୱିପଦ ପଢ଼ିବାକୁ। ଆଉ ସେ ନିଜ କଥା ଦର୍ପଣରେ ପ୍ରତିବିମ୍ବ ପ୍ରତିଭାତ ହେଲା ଭଳି ତାଙ୍କର ସାମଗ୍ରିକ ଜୀବନର ଏକ ଉଜ୍ଜ୍ୱଳ ଚିତ୍ର ନିଜ କଥା ପଢ଼ିଥିବା ଲୋକ ନିଶ୍ଚିତ ଆଙ୍କିପାରିବ। ଆଉ ସେ ନିଜ କଥାରେ ଏତେ କୌଣସି ପ୍ରକାରର ଯାହାକୁ କହନ୍ତି ରିଜର୍ଭେସନ୍ ନ ରଖି, ସଂରକ୍ଷଣ ମନୋବୃତ୍ତି ବା କିଛି ଲୁଚେଇକି ରଖିବେ ସେ ଜିନିଷକୁ ନ ରଖି ସେ ପରିଷ୍କାର ଭାବରେ ନିଜ ଜୀବନକୁ ଉତାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସେ ସୁଖରେ ଆଉ ଦୁଃଖରେ ଉଭୟରେ ନିଜକୁ ପ୍ରଫୁଲ୍ଲ ବୋଲି ପ୍ରମାଣିତ କରିଛନ୍ତି। ଆଉ ତାକୁ ମଧ୍ୟ ସେ ତାଙ୍କର ଗୋଟିଏ ସୁନ୍ଦର ପଂକ୍ତିରେ ଉଲ୍ଲେଖ କରିଛନ୍ତି, ଭଗବତ ପ୍ରାର୍ଥନା ତାଙ୍କର ଗୋଟିଏ ଲିଖିତ କବିତା, ଆଉ ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ସମର୍ପଣ ଭାବ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। କରୁଅଛି ତୁମ୍ଭ ଠାରେ ଆତ୍ମସମର୍ପଣ, ସୁଖ ଦୁଃଖ ସମ ଭାବେ କରୁଛି ବରଣ। ଇଏ ହେଉଛି ତାଙ୍କ ପଂକ୍ତି, ପ୍ରଭୁ ମୁଁ ମୋ ଜୀବଦଶା ଭିତରେ ଯେତେବେଳେ ଯାହା ଝୁଣ୍ଟିଛି ବା ସଳଖରେ ଚାଲିଛି ସବୁଥିରେ ଆପଣଙ୍କ ପ୍ରତି ମୁଁ ଆତ୍ମସମର୍ପିତ। ଆଉ ସେ ଝୁଣ୍ଟିବା ଭିତରେ ସୁଖ ଆଉ ସଳଖରେ ଚାଲିବା ଭିତରେ ଦୁଃଖ, ବା ସଳଖରେ ଚାଲିବା ଭିତରେ ସୁଖ ଝୁଣ୍ଟିବା ଭିତରେ ଦୁଃଖ, ଏକୁ ମୁଁ କେବେ ଗଣିନି, ଉଭୟ ମୋତେ ସମାନ ଲାଗିଛନ୍ତି। ଭଲ ରାସ୍ତା ବି ଯେମିତି ଲାଗିଛି, ଉଠା ପକା ରାସ୍ତା ବି ମୋତେ ସେମିତି ଲାଗିଛି, ଚିରଦିନ ମୁଁ ପ୍ରଫୁଲ୍ଲ ହୋଇ ରହି ଆପଣଙ୍କର ଗୁଣଗାନ କରୁଥିବି। ଇଏ ହେଉଛି ତାଙ୍କର ଦିବଂଗତ ଆତ୍ମାଙ୍କର ଇଏ ହେଉଛି ପଂକ୍ତି, ଯାହା ଆମ ପାଇଁ ଏକ ବିରାଟ ବାର୍ତ୍ତା ଏବଂ ସନ୍ଦେଶ। ବର୍ତ୍ତମାନ ସମୟରେ ଗୋଟିଏ ବିଶେଷ ଭାବରେ ଶୂନ୍ୟସ୍ଥାନ ତିଆରି ହେଉଛି, ଯେଉଁଥିରେ ଆମେ ଅନୁଭବ କରୁଛେ ଯେ ଭବିଷ୍ୟତରେ ହୁଏତ ସୁଖ ଆଉ ଦୁଃଖକୁ ନେଇ ଯେଉଁ ଦ୍ୱନ୍ଦ୍ୱ ମନ ଭିତରେ ଥାଏ, ଯାହାକୁ ଭଗବଦ୍ ଗୀତା ଗୋଟିଏ ପଦରେ କୁହନ୍ତି ଯେ ଦ୍ୱନ୍ଦ୍ୱ ଧର୍ମକୁ ହଟେଇବା ପାଇଁ ପଡ଼ିବ। ସୁଖ ଆଉ ଦୁଃଖ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ, କିନ୍ତୁ ତା ଭିତରେ ସୁଖ ଭିତରେ ଦୁଃଖ, ଦୁଃଖ ଭିତରେ ସୁଖ, ଏକୁ ଯିଏ ସାଉଁଟି ନ ପାରିଲା ସେ ଜୀବନର ପ୍ରକୃତ ସ୍ୱାଦକୁ ଜାଣିନି। ସବୁବେଳେ ସମଭାବାପନ୍ନତା ବୋଧହୁଏ ପ୍ରଫୁଲ୍ଲ ପତିଙ୍କର ଜୀବନର ଗୋଟେ ବିରାଟ ଆଦର୍ଶ ଥିଲା।
ତାଙ୍କ ଜୀବନଚର୍ଯ୍ୟା ରାମପେଲ ଠାରୁ ଯାହାକୁ ରାମପଲ୍ଲୀ ବୋଲି କହୁଛନ୍ତି ଆଜି ନଦୀଗର୍ଭରେ ସେ ବିଲୀନ ହୋଇଥିଲେ ବି ସେହି ଗ୍ରାମରୁ ଜଣେ ଯେ ବିଶ୍ୱକୁ ଏକ ଶିକ୍ଷାବିତ ଭାବରେ ନୁହେଁ ଜଣେ ବିରଳ ବ୍ୟକ୍ତିତ୍ୱ ଭାବରେ ନିଜ ଜୀବନର କିରଣକୁ ବିକିରଣ କରିପାରିବେ ସେଭଳି ବୋଧହୁଏ ଆଜିକାର ଦିବସରେ କେହି କଳ୍ପନା କରିପାରନ୍ତି ନାହିଁ କିନ୍ତୁ ଏହା ସମ୍ଭବ ହୋଇଛି ସେ ମହାନୁଭବଙ୍କର ନିଜର ଗଭୀର ଧୀଶକ୍ତି ଅଧ୍ୟବସାୟ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରଚଣ୍ଡ ସମର୍ପଣ ଭାବ ଆଉ ଯିଏ ମହାପ୍ରଭୁଙ୍କ ପାଖରେ ଥରେ ସମର୍ପିତ ହୋଇଛି ପ୍ରଭୁ ତାର ସବୁ ରକ୍ଷଣାବେକ୍ଷଣ ଭାର ନିଜେ ନେଇଯାଆନ୍ତି ତେଷାଂ ନିତ୍ୟାଭିଯୁକ୍ତାନଂ ଯୋଗ କ୍ଷେମଂ ମହାମ୍ୟହଂ ମୁଁ ସେହିଭଳି ନିତ୍ୟ ଅଭିଯୁକ୍ତମାନଙ୍କର ଯେଉଁମାନେ ମୋ ସହିତ ଯୁକ୍ତ ହୋଇ ରହିଛନ୍ତି ତାଙ୍କର ଯୋଗ ଆଉ କ୍ଷେମ ଦୁଇଟା ଯାକ ମୁଁ ହିଁ ବହନ କରେ ମହାପ୍ରଭୁ ଜଣେ ଭଲ ଭାରବାହୀ ଯିଏ ଆମମାନଙ୍କର ଭାର ବହନ କରିବା ପାଇଁ ଯଥେଷ୍ଟ ଭାବରେ ସୁଦୃଢ଼ କେବଳ କଚ୍ଛପ ଅବତାରରେ ମନ୍ଦରଗିରିର ଭାରକୁ ବହନ କରିନାହାନ୍ତି ସିଏ ତାର ପ୍ରତିଚ୍ଛଳରେ ଆମକୁ କହିସାରିଛନ୍ତି ଯେ ପ୍ରତ୍ୟେକ ଜୀବର ଯୋଗ ଆଉ କ୍ଷେମର ଭାରକୁ ମୁଁ ବହନ କରିବି ଆଉ ବାସ୍ତବରେ ଶିକ୍ଷା କ୍ଷେତ୍ରରେ ଯେତେବେଳେ ନୃସିଂହ ଗୁରୁ ଆମର ପତି ପ୍ରଫୁଲ୍ଲ ପତି ଯେତେବେଳେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଛନ୍ତି ଆପଣ ଦେଖିବେ ତାଙ୍କର ଏଠାରୁ ପାଠପଢ଼ା ଠାରୁ ଆମେରିକାରେ ଯେତେବେଳେ ସେ ରହିଛନ୍ତି ଏବଂ ଆମେରିକା ଜୀବନ ସମ୍ପର୍କରେ ସେ ଯେତେବେଳେ ଉଲ୍ଲେଖ କରିଛନ୍ତି ମାତ୍ର 2.5 ବର୍ଷ ଭିତରେ ସେ ତାଙ୍କର ସର୍ବୋଚ୍ଚ ଡିଗ୍ରୀ ହାସଲ କରିବାରେ ଆମେରିକାରେ ସେତେବେଳେ ପ୍ରଥମ ହୋଇଥିଲେ ଏବଂ ଏଭଳି ଏକ ବିରଳ କୃତିତ୍ୱ ଅର୍ଜନ କରିବାରେ ଆମେରିକାବାସୀ ମଧ୍ୟ ତାଙ୍କ ପ୍ରତି ଆଚମ୍ବିତ ହୋଇଥିଲେ ଏହା ଆମ ପାଇଁ ଏକ ବିରାଟ ଗର୍ବ ଏବଂ ଗୌରବର ବାର୍ତ୍ତା ନୁହେଁ କି ଜଣେ ଏଭଳି ଉଚ୍ଚ ଧୀ ସମ୍ପନ୍ନ ବ୍ୟକ୍ତି ଯିଏ ଆମେରିକାନମାନଙ୍କୁ ମଧ୍ୟ ଇଂରାଜୀରେ ଯେତେବେଳେ ବକ୍ତୃତା ଦେବା ପାଇଁ କୁହାଯାଉଥିଲା ସ୍ୱର୍ଗୀୟ ପ୍ରଫୁଲ୍ଲ ପତିଙ୍କର ବକ୍ତୃତା ଥିଲା ଆମେରିକୀୟମାନଙ୍କର ବକ୍ତୃତା ଠାରୁ ବହୁ ଉଚ୍ଚରେ ବୋଲି ତାଙ୍କର ନିଜ ପ୍ରଫେସର ସେ ଲେଖିଛନ୍ତି ତାଙ୍କ ବାକ୍ୟରେ ଯେ 15 ମିନିଟ୍ ସମସ୍ତଙ୍କୁ ଦେଲାବେଳେ ପ୍ରଫୁଲ୍ଲ ପତି ମହୋଦୟଙ୍କୁ 45 ମିନିଟ୍ ହେଲାଣି କିନ୍ତୁ ତାଙ୍କ ବକ୍ତୃତାକୁ ବନ୍ଦ କରିବା ପାଇଁ ଦିଆଗଲାନି ଆମେରିକାରେ ଏବଂ ସମସ୍ତେ ଅଭିଯୋଗ କଲେ ଯେ ହ୍ୱାଇ 45 ମିନିଟ୍ ଟୁ ମିଷ୍ଟର ପତି ହ୍ୱାଇ ନଟ୍ ଅସ୍ ଏଇଟାକୁ ଯେତେବେଳେ କହିଲେ ସେମାନେ ଯିଏ ପ୍ରଫେସର ଥିଲେ ସେ କହିଲେ ଆପଣ ପତିଙ୍କ ସହିତ ସମତୁଳିତ ହେବା ପାଇଁ ଚେଷ୍ଟା କରନ୍ତୁ ଇଏ କ'ଣ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ନୁହେଁ ପୂର୍ବ ପୁରୁଷଙ୍କ ପବିତ୍ର ଶ୍ମଶାନ ଜାତି ଇତିହାସ ଗୌରବ ଗାନ ଯିଏ ନ କରିଛି ସେ ଜୀବନରେ କିଛି କରିନି କେବଳ କୋଠାବାଡ଼ି ଟଙ୍କା ପଇସା ରୋଜଗାର କରିବା ମଣିଷର ବୃତ୍ତି ହୋଇପାରେ ପ୍ରବୃତ୍ତି ଯଦି ତାହା ହେଲା ତାହେଲେ ପଶୁ ଆଉ ମଣିଷ ଭିତରେ କିଛି ଫରକ ନାହିଁ ବୋଲି ମୁଁ ବିଚାର କରେ ଆଉ ଏହି କଥାରେ ଯଦି ଆପଣମାନେ ଏକମତ ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବ ଦେଇଛନ୍ତି ଭାଗବତ ନନ୍ଦ ମହୋଦୟ ମୁଁ ତାକୁ ସହୃଦୟତାର ସହିତ ସମର୍ଥନ କରୁଛି ଯେ ହେମନ୍ତ ବାବୁ ହିଁ ଏକମାତ୍ର ବ୍ୟକ୍ତି ଯିଏ ଆଗାମୀ ଦିନରେ ଏଇ ମଶାଲକୁ ଧରିକି ଚାଲିବେ ପୁଣି ସେ ମଶାଲକୁ ସେ ଏଇଭଳି ଯୋଗ୍ୟ ବ୍ୟକ୍ତିଙ୍କୁ ଦେଇଦେଇଯିବେ ସେ ପରବର୍ତ୍ତୀ ସମୟରେ ତାକୁ ପୁଣି ଆଗକୁ ନେବେ ବ୍ୟାଟନ୍ ମୋଟେ ଲିଭିବ ନାହିଁ ଏହା ମୋର ଦୃଢ଼ ବିଶ୍ୱାସ ଏବଂ ତାହା ନିଶ୍ଚିତ ଭାବରେ ପରିପାଳିତ ହେବ ତେବେ ସୁଧୀବୃନ୍ଦ ଆଜିର ଯେଉଁ ପ୍ରସଙ୍ଗଟିକୁ ଅବତାରଣ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି ସମୁଦ୍ର ପାଖରେ ଠିଆ ହେଲାବେଳେ ଲୋକଟା ବିଚାର କରେ ଯେ ସମୁଦ୍ର ଯେଉଁ ଯାଏଁ ଦିଶୁଛି ବୋଧେ ସେଇ ଯାଏଁ ଆଉ ତା ଆଗକୁ କିଛି ନାହିଁ ଏବଂ ଆମକୁ ଦେଖାଯାଏ ଗୋଟେ ଜାଗାରେ ଆକାଶ ଆଉ ସମୁଦ୍ର ସତେ ଯେମିତି ଏକାଠି ମିଶିଯାଇଛନ୍ତି ଯାହାକୁ ଆମେ ଦିଗ୍ବଳୟ ବୋଲି କହୁଛେ ଆଉ ଦିଗ୍ବଳୟର ଆରପଟେ ବୋଧହୁଏ ଆଉ କିଛି ସମୁଦ୍ର ନାହିଁ ବା ଆଉ କିଛି ସ୍ଥିତି ନାହିଁ କିନ୍ତୁ ଲୋକର ଆଖି ହେଉଛି ଏତେ ସୀମିତ ଯେ ସେ ସମୁଦ୍ରର କଳେବରକୁ ଦେଖିବା ପାଇଁ ମଧ୍ୟ ଅସମର୍ଥ କହିବା କଥା ଭିନ୍ନ ଠିକ୍ ସେହିଭଳି ମହାପ୍ରଭୁଙ୍କୁ ଆମେ କ'ଣ କହୁଛେ ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେ ପ୍ରଭୁ ଆପଣ ହେଉଛନ୍ତି ଦୟା ସିନ୍ଧୁ ଗୋଟେ ସିନ୍ଧୁ ଆମ ଆଖିରେ ସମ୍ପୂର୍ଣ୍ଣ ଦେଖା ନଗଲା ବେଳେ ମୋ ଭଳି ଅକିଞ୍ଚନ ଯେ ସେ ସିନ୍ଧୁ ସମ୍ପର୍କରେ କିଛି ବିନ୍ଦୁ ଶବ୍ଦ କହିବ ଏହା ନିଶ୍ଚିତ ଭାବରେ ପିମ୍ପୁଡ଼ିର ସମୁଦ୍ର ପହଁରିବା ଭଳି
एक विषम विडम्बना जहाँ केवल तांको ये समर्पित ही आपण मानकर आशीर्वाद एवं शुभेच्छा को पाथेय करी किछि समय पई चेष्टा करी मोर तांकर सेई महान विभूति संपर्क रे दुई पद दरोटी कंठर शब्द कहिबा पे सुधी वृंद जगन्नाथ महाप्रभु दारु ब्रह्म बोली आमे समस्ते कहुचे तांकु दर्शन करिचे दारु विग्रह रे एवं से दारु विग्रह रे तांकर लीला को व्याप्त करी समग्र विश्व पाई अनेक लोकशिक्षा देइछंती एवं तांकर लीलार माधुर्य रे अनेक भक्त आकर्षित होइछंती तांकु दर्शन करिबा पे तांकर गुणगान करिबा पे काहे कि महाप्रभु दारु शरीर धारण कले प्रथम प्रश्न जैमिनी मान ऋषि को जेतेबेले सुत संहिता आपण माने समस्त जानिथिबे आमर वैदिक परंपरा रे वेद परवर्ती भाग रे उपनिषद संहिता ब्राह्मण इत्यादि क्रम रे वेदर सरलीकरण करा जायछि एवं तारी क्रम रे संहितार बहु गुरुत्व रहिछि जहाकु आज आम मनु संहिता वा मनुस्मृति कहुचे भृगु संहिता सेमति सुत संहिता रहिछि जो सुत संहिता मतरे सुत जी उग्र श्रवा सुतंकु शौनकादि मुनि माने नैमिषारण्य रे आपण माने समस्त जानिछंती भारत वर्षर मुनि ऋषि मानंकर एकमात्र स्वाध्यायर क्षेत्र होची नैमिषारण्य जहाँ समधिक भावरे महाप्रभुंकर दिव्य गुणावली लीलार प्रवचन माध्यम रे एक परिष्कृत शुद्ध स्थल भावरे आज भी भारत वर्षरे वंदनीय सेई स्थलरे शौनकादि मुनि माने सुतंकु गोटिए प्रश्न करिछंती जहार उल्लेख रहिछि स्कंद पुराण उत्कल खंडर पुरुषोत्तम महात्म्यम रे आपण जाणि रखंती समस्ते जानंती मध्य जे जगन्नाथ को केन्द्र करी जदि प्रामाणिक ग्रंथर सूचना आमे खोजिबा पई जाए ताहले प्रथमरे आमे स्कंद पुराण उत्कल खंड को ही स्थापित करिबा ता परवर्ती समय रे नीलाद्री महोदय वामदेव संहिता कपिल संहिता कालिका पुराण इत्यादि इत्यादि गोटे परे गोटे आसला जो स्कंद पुराण उत्कल खंड यह दुईटी भाग रे विभक्त हेले गोटे भाग तार जगन्नाथ संपर्क रे बा पुरुषोत्तम महात्म्य आउ गोटे भाग बालाजी बा श्रीनिवासंकर महात्म्य पई उत्सर्गीकृत यही प्रथम भागटी जहाँ पुरुषोत्तम महात्म्य भाव रे परिचित सेठे गोटे प्रश्न करिछंती जैमिनी सुत ऋषि जे कौन पाई महाप्रभु दारु शरीर धारण कले प्रश्नटी यही भली थिला ज्योति प्रकाशो भगवान साक्षात् नारायण प्रभु कथं दारुमयस्तस्मिन् आस्ते परम पुरुष स्कंद पुराण उत्कल खंड पुरुषोत्तम महात्म्य प्रथम अध्याय पांच नंबर श्लोक कौन कहउचंती ना हे सुत मुनि आपण आमको एही कथा कहंतु जे जिए होउचंती ज्योति प्रकाश जहांकर प्रकाशमान ज्योति समग्र संसार रे निराकार उपासना को सिद्ध कला बेले से जेतेबेले साकार सगुण ही रूप नबा पई चाहिले से अन्य कौनसी थिरे रूप नैथिले न नेकी केवल दारु रे काहेकि रूप नेले कथं दारुमयस्तस्मिन् काहेकि दारु शरीर धारण कले ज्योति पाई आज आम तुम दारु ब्रह्म कह प्रश्नटीर उत्तर खोजला बेले स्कंद पुराण उत्कल खंड बा अन्यान्य पुराण मानकरे जो वर्णना अच्छी ताकु समुदाय भाग रे जदि आपण विभक्त करिवे मोर क्षुद्र विचार रे नौटी कारण को संश्लेष करा जायछि दारु विग्रहर हेतु निर्णय पाई प्रथम आपण माने समस्त श्रीमद भागवत महापुराण रे उद्धव एवं भगवान कथोपकथन शुणी एकादश स्कंद भागवत रे उद्धव उनको भगवान निजे बहु भाव रे भक्ति तत्व तांकर रूप तत्व लीला तत्व को विस्तृत भाव रे व्याख्या करिछंती आपण माने सेइथरे गोटिए श्लोक एकादश स्कंद सतैश अध्याय बार नंबर श्लोक रे निश्चित भाव रे जानिथिबे जे आठ प्रकार देव विग्रह पाई शास्त्रीय सिद्धांत रहिछ आठ प्रकार
द्रव्यरे देव विग्रह निर्मित हो पारे। कौन आठ प्रकार द्रव्य? शैली, दारुमयी, लौही, लिप्या, लिख्या च सैकति, मनोमयी, मणिमयी, प्रतिमाष्ट विधा स्मृता। प्रतिमा अष्ट विधा, आठ प्रकार प्रतिमा उपासना योग्य। प्रथम शैली, शिला निर्मित प्रतिमा, कला मुगुनी पत्थर रे हो बा आजिकालीर मार्बल पत्थर रे हो, जोठी मूर्ति शिला निर्मित से मूर्ति पूजनीय। एक शैली, लौही लुहारे निर्मित प्रतिमा, विशेष भाव शनि विग्रह जिते बड़े उपासना करे, आमर शास्त्रीय परंपरा अनुसार शनि विग्रह लौह मूर्ति भी हो पारती। लौही लेख्या तैलचित्र, घर मानक फोटो रखिक पूजा करुचे, तैलचित्रे आम पूजा करुचे, घर मानक समस्त घरे मूर्ति पूजा ना, आम फोटो रखिक पूजा करुचे, यह ग्रहणीय। लेप्या माटी रे लिपा होता मूर्ति, आउ किछि दिन पर आम दुर्गा पूजा हम केते मेढ़ आपण माने देखिबे, मृण्मयी मूर्ति, मृत्तिकार मूर्ति, तेणु सी मध्य आमर ग्रहणीय होउछि पूजा पे। सैकती बालुका रे तयारी मूर्ति, वर्तमान बालुका को आंतर्जातिक कलार मान्यता दिया जाइछि, आउ विशेष भाव ओडिशा सेतिपाई विश्वस्तर रे प्रशंसित गौरवान्वित, पद्मश्री सुदर्शन पट्टनायक ठारु आरंभ करी मानस साहू पर्यंत अनेक शिल्पी बालुकार शिल्प देखते। आउ आपण माने एक भी जानती जे जेतेबले बलराम दास कृपा सिद्धा मत बलराम दास जगन्नाथ दर्शन सुजोग पाइले नहीं रथ उपरे, सेतेबले से बाली रे नंदीघोष रथ निर्माण करथिले, जहाँ आम दाढ़ियता भक्ति रे पढ़ीचे। तेणु बालीर मूर्ति मध्य उपास्य। आउ आपण जानती जे जेतेबले राम सीता लक्ष्मण वनवास रे जाइचंती, अनेक क्षेत्र रे बालुका शिवलिंग स्थापित करिसंती एवं ताकु उपासित करिसंती, जहाँ प्रतिभु होउचंती रामेश्वर, जहाँ को आम चतुर्धाम भितर गोटे धाम बोली स्वीकार करिचे। एई बालुकार मूर्ति मध्य उपास्य। केतटा हला? शैली, लौही, लेप्या, लेख्या, सैकती, पांच गला। आउ जोड़ी हला मनोमयी, मणिमयी। जदि आपण किसी द्रव्य मूर्ति ना, आपण कौन सी जगह को गस्त करुचंती, हठात आपणकर उपासनार समय आसला, आपण कौन आ मूर्ति खोजिबे, आपण मानसिक स्तर रे मनोमध्य जगन्नाथ महाप्रभु को जदि आपण इष्ट बोली भावुचंती, आपण मन भितर आखि बुझिले तांको प्रतिमा मिलिबो। आजि मध्य महाप्रभुंकर फोटो नथिले मध्य आमे मन मध्य तांको धारण करिचे बोली तांको कथा सुनिबा पई आग्रह आसिबो, एवं ताहा होची मनोमयी मूर्ति, जोति पई आमर मानस पूजार परिकल्पना करा जायछि, शिव मानस पूजा, दुर्गा मानस पूजा इत्यादि। आउ गोटे मूर्ति है मणिमयी मूर्ति, मणि विग्रह, विभिन्न दुर्लभ मणि रे शास्त्रीय विचार अनुसार विशेष भाव इंद्र नीलमणि, जहाँ को एमेराल्ड जेम बोली आम इंग्राजी रे कहे, से या मूर्ति विष्णु पूजा पाई विशेष भाव ख्यात बोली शास्त्रीय सिद्धांत रही। आपण माने समस्ते जानती जगन्नाथ महाप्रभुंकर पूर्व स्थिति थिला नीलमाधव, जहाँ विग्रह स्थिति थिला नीलाश्म मणि विग्रह, इंद्र नीलमणि पत्थर रे तयारी मणि विग्रह होती जगन्नाथ महाप्रभुंक पूर्व स्थिति नीलमाधव। आज जदि आप मणि विग्रह कौटी अच्छा पचारती, लोकाचार्य ग्रहणीय होती बा शास्त्राचार्य मणि विग्रह केन्द्रापड़ार श्री बलदेव जी को आज भी आपण दर्शन करें। ए सातटा मूर्ति परे आउ गोटे मूर्ति रहिला, ता होची दारुमयी, अर्थात दारु बा काष्ठ निर्मित मूर्ति। ए दारुमयी मूर्तिर परिकल्पना शास्त्रीय सिद्धांत अनुसार सिद्ध, महाप्रभु काहीं की दारु विग्रह हेले ताहा ही प्रश्नवाची, इत्ते प्रकार विग्रह थिबा सत्वे दारु को काहीं की चयन करे। प्रथम मत आमे सब विज्ञान जुगर लोक, वर्तमान एकविंश शताब्दी रे आमे बढ़ुचे,
ବିଜ୍ଞାନ ଆମ ସହିତ ଯୁକ୍ତ ହୋଇଛି, ବିଜ୍ଞାନ ଏ ସମ୍ପର୍କରେ କ'ଣ କହୁଛି ତାକୁ ହିଁ ଆମେ ଗୁରୁତ୍ୱ ଦେବା ଉଚିତ। ତେଣୁ ପ୍ରଥମେ ଆମେ ବିଜ୍ଞାନ ମତରୁ ଆରମ୍ଭ କରିବା। ପ୍ରଥମ ମତ ହେଲା, ବିଜ୍ଞାନ ଦୃଷ୍ଟିରୁ ମହାପ୍ରଭୁ ଦାରୁ ହେବା ଯଥାର୍ଥ କି ନାହିଁ। ଆପଣମାନେ ଆମେ ସମସ୍ତେ ଯେତେବେଳେ ଜୀବ ଜଗତ ସମ୍ପର୍କରେ ପଢ଼ୁଛେ, ଯାହାକୁ ଲାଇଫ୍ ସାଇନ୍ସ ବୋଲି ଆମେ କହୁଛେ, ଜୀବ ଜଗତ ବା ଲାଇଫ୍ ସାଇନ୍ସ ଦୁଇଟା ବିଭାଗକୁ ନେଇକି ତିଆରି ହୋଇଛି। ଆମେ ଜୀବ କହିଲେ ପ୍ରାଣୀମାନଙ୍କୁ ବୁଝୁଛେ, ଗୋଟିଏ ହେଲା ଜୀବ ଜଗତ, ଆଉ ଗୋଟିଏ ହେଲା ବା ପ୍ରାଣୀ ଜଗତ, ଆଉ ଗୋଟିଏ ହେଲା ଉଦ୍ଭିଦ ଜଗତ। ଗଛ ବୃକ୍ଷ ଇଏ ଗୋଟିଏ ଜଗତ, ଜୀବ ବା ପ୍ରାଣୀ ଇଏ ଗୋଟିଏ ଜଗତ। ତା ଅର୍ଥ ଇଂରାଜୀରେ ଯାହାକୁ ଆପଣ ଅତି ଛୋଟିଆ ଅର୍ଥରେ କହିଦେଇପାରିବେ ଶବ୍ଦରେ, ଫ୍ଲୋରା ଆଣ୍ଡ ଫୋନା, ଇଏ ଫ୍ଲୋରା ଆଣ୍ଡ ଫୋନା ଇଏ ଦୁଇଟା ଯାକ ଜଗତ ଭିତରେ ଅଛନ୍ତି। ଏଇ ଦୁଇଟି ଅଂଶକୁ ନେଇ ସମ୍ପୂର୍ଣ୍ଣ ଜଗତ ତିଆରି ହୋଇଛି। ପ୍ରାଣୀ ବୃକ୍ଷ ଇଏ ଉଭୟ ହେଉଛନ୍ତି ସମ୍ପୂର୍ଣ୍ଣ ଜଗତର ଦୁଇଟି ମୁଖ୍ୟ ଅଂଶ, ଏବଂ ତାକୁ ହିଁ ନେଇ ସମ୍ପୂର୍ଣ୍ଣ ୟୁନିଭର୍ସ ଯାହାକୁ ଆମେ କହୁଛେ ବ୍ରହ୍ମାଣ୍ଡ, ତାକୁ ହିଁ ନେଇକି ତିଆରି ହୋଇଛି। ଆମେ ମହାପ୍ରଭୁଙ୍କୁ କ'ଣ ଡାକୁଛେ? ମହାପ୍ରଭୁଙ୍କର ସବୁଠୁ ଲୋକପ୍ରିୟ ନାଁ ହେଉଛି, ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। କ'ଣ ତାକୁ ବ୍ୟାଖ୍ୟା କରାଯାଏ ନା ଜଗତାଙ୍କ ନାଥ, ଇଏ ହେଉଛନ୍ତି ଜଗତମାନଙ୍କର ନାଥ। କେଉଁ ଜଗତ? କେବଳ କ'ଣ ପ୍ରାଣୀ ଜଗତର ନାଥ? କେବଳ କ'ଣ ଉଦ୍ଭିଦ ଜଗତର ନାଥ? ନା, ଯିଏ ଜଗନ୍ନାଥ ହେବ ସେ ଉଭୟ ଜଗତକୁ ରିପ୍ରେଜେଣ୍ଟ କରିବା ଦରକାର, ସେ ଉଭୟ ଜଗତର ପ୍ରତିନିଧିତ୍ୱ ନେବା ଦରକାର। ଆଉ ଯଦି ନ ନେଲା ତା ପାଖରେ ଜଗତନାଥଟା କେମିତି ସମ୍ଭବ ହେବ, ଯଥାର୍ଥ ହେଲାନି। ଯଦି ସେ ଯଥାର୍ଥରେ ଜଗନ୍ନାଥ, ତାହେଲେ ଦୁଇଟା ଯାକ ତାଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। କ'ଣ ଦୁଇଟା ଯାକ ରହିଛି? ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 30:06 କ'ଣ କହିଲେ? ସଜୀବ ତନୁବତ ସାକ୍ଷାତ ବରଂ ଦଦ୍ୟାନ ମନୁଷ୍ୟବତ ସ୍ମାରଂ ସ୍ମାରଂ ଭଗବତ ଚରିତମ ପାପନାଶନମ। ଇଏ ଦୁଇଟା ଯାକ ଜଗତକୁ ରିପ୍ରେଜେଣ୍ଟ କରିବା ପାଇଁ ଦୁଇଟା ଯାକ ତତ୍ତ୍ୱକୁ ନିଜ ପାଖରେ ରଖିଛନ୍ତି। କ'ଣ ଦୁଇଟା ଯାକ ତତ୍ତ୍ୱ? ନା ଶରୀରରେ ଗୋଟିଏ ତତ୍ତ୍ୱ ପ୍ରତିଭାତ, ବ୍ୟବହାରରେ ଗୋଟିଏ ତତ୍ତ୍ୱ ପ୍ରତିଭାତ। ଶରୀରଟା ଉଦ୍ଭିଦ ଜଗତର ପ୍ରତିନିଧିତ୍ୱ କଲାବେଳେ ମହାପ୍ରଭୁଙ୍କ ବ୍ୟବହାର ହେଉଛି ମାନୁଷଲୀଳୟା ମଣିଷବତ, ଅର୍ଥାତ୍ ଜୀବ ଜଗତକୁ ପ୍ରତିନିଧିତ୍ୱ କରୁଛି। ଆଉ ଆପଣ ସମସ୍ତେ ଜାଣନ୍ତି ଉଦ୍ଭିଦ ଜଗତର ସର୍ବଶ୍ରେଷ୍ଠ ଉପାଦାନ ବା ପ୍ରତିନିଧି ହେଉଛି ବୃକ୍ଷ, ଜୀବ ଜଗତର ସର୍ବଶ୍ରେଷ୍ଠ ପ୍ରତିନିଧି ହେଉଛି ମନୁଷ୍ୟ। ଅନେକ ଜୀବ ଅଛନ୍ତି, କିନ୍ତୁ ତା ଭିତରେ ସବୁଠାରୁ ଅଧିକ ଯାହାକୁ ଆମେ ଉଚ୍ଚ ଆସନ ଦେଇଛେ ସେ ହେଉଛି ମନୁଷ୍ୟ। ଜୀବ ଜଗତର ପ୍ରତିନିଧି ମନୁଷ୍ୟ, ଉଦ୍ଭିଦ ଜଗତର ପ୍ରତିନିଧି ବୃକ୍ଷ। ମହାପ୍ରଭୁ ଦୁଇଟା ଯାକକୁ ଯୋଡ଼ିଦେଲେ ନିଜ ଅଙ୍ଗରେ, ବୃକ୍ଷର ଶରୀର, ମନୁଷ୍ୟର ବ୍ୟବହାର। ଆଉ ଆପଣ ଜାଣି ଆନନ୍ଦିତ ହେବେ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 1:03 ଅତି ସୁନ୍ଦର ଭାବରେ ସେ କଥାଟିକୁ ଲେଖିଲେ ଯେ ପୁରୁଷୋତ୍ତମାକ୍ଷଂ ସୁମହତ୍ କ୍ଷେତ୍ରଂ ପରମ ପାବନମ୍ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଇଏ ଦାରବତନୁ ପୁଣି ମଣିଷ ଲୀଳା, ଦାରୁର ଶରୀର ମନୁଷ୍ୟର ଲୀଳା। ସଜୀବ ତନୁବତ୍, ଆଉ ସେ ଶରୀର ନିର୍ଜୀବ ଦାରୁ ନୁହଁ। ଆପଣ କହିବେନି ଯେ ମହାପ୍ରଭୁଙ୍କ ଶରୀରଟା ନିର୍ଜୀବ ଦାରୁ, ବୃକ୍ଷରେ ଜୀବନ ଅଛି ନା ନାହିଁ? ବୃକ୍ଷରେ ଯଦି ଜୀବନ ଅଛି, ମହାପ୍ରଭୁଙ୍କ ଶରୀରରେ ଜୀବନ ଅଛି। ତାଙ୍କୁ ଆମେ ଲିଭିଂ ଗଡ୍ ବୋଲି କହେ, ଜୀବନ୍ତ ଠାକୁର। କଥା ନ କହନ୍ତି ଜଗତ ମୋହନ୍ତି, କିଛି କଥା କହିବେନି, କିନ୍ତୁ ତାଙ୍କରି ସେଇ ଇଙ୍ଗିତରୁ ବହୁ କଥା ବୁଝିହେବ। ଏଭଳି ଏକ ବ୍ୟବସ୍ଥା ଯିଏ ଅଙ୍ଗୀକୃତ କରିଛନ୍ତି, ଶରୀରରେ ସେ ବୃକ୍ଷ, ଉଦ୍ଭିଦ ଜଗତର ପ୍ରତିନିଧି, ବ୍ୟବହାରରେ ମନୁଷ୍ୟ। ଆପଣ ଜାଣି ଆନନ୍ଦିତ ହେବେ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରତିଷ୍ଠା ନିର୍ମାଣ ସରିଯାଇଛି, ପ୍ରତିଷ୍ଠା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ଗୋଟିଏ ଜାଗାରେ ଲେଖା ହେଇଛି ପ୍ରତିମା ଉବାଚ। ସବୁ ଜାଗାରେ ଆମେ କ'ଣ ଲେଖେ?
ଗୋଟେ ଯଦି ଗୋଟେ ପ୍ରତିମାଟା ନିର୍ଜୀବ ହୋଇଥାନ୍ତା ସେ କେମିତି କହିବ? ଭଗବାନ ଉବାଚ, ଭଗବାନ କହିଲେ, ଅର୍ଜୁନ ଉବାଚ, ଅର୍ଜୁନ କହିଲେ, ପ୍ରତିମା ଉବାଚ, ପ୍ରତିମା କହିଲେ। ଯଦି ପ୍ରତିମାଟା ନିର୍ଜୀବ ହୋଇଥାନ୍ତା ସେ କହିଲା କେମିତି? ଆଉ ଯଦି କହିଲେ ତାହେଲେ ପ୍ରତିମା ଉଦ୍ଭିଦର ପ୍ରତିନିଧିତ୍ୱ କରୁଥିବାରୁ ସେ ସାମାନ୍ୟ ପ୍ରତିମା ନୁହନ୍ତି, ସେ ଏକ ସଜୀବ ତନୁ ଯାହାର ଜୀବନ ଅଛି। ତେଣୁ ଉଦ୍ଭିଦର ତନୁ, ମଣିଷର ବ୍ୟବହାର, ଇଏ ଦୁଇଟା ଯାକ ଏକା ସାଙ୍ଗରେ ଧରିଥିବାରୁ ଜୀବ ବିଜ୍ଞାନ ମତରେ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତକୁ ଏକୀଭୂତ କରିଥିବା, ସାଙ୍କେତିକ ଭାବରେ କେବଳ ନୁହେଁ ପ୍ରତିଫଳନ ଭାବରେ ଯିଏ ଏକାକାର କରିଛନ୍ତି ସେ ଜଗତନାଥ ହେବା ପାଇଁ ଯୋଗ୍ୟ କି ନାହିଁ? ନିଶ୍ଚିତ ଭାବରେ ସେ ହିଁ ଜଗତର ନାଥ। ଇଏ ହେଉଛି ସ୍କନ୍ଦ ପୁରାଣର ବିଜ୍ଞାନ ସମ୍ମତ ମତ। ପୁରାଣ ଖାଲି ଅନେକ ଲୋକ ସାଟାୟାର କରନ୍ତି, ପୁରାଣ ଗୁଡ଼ାକ ଗପ, ଗପ ନୁହଁ ଆଜ୍ଞା, କଥା। ଗପ ଆଉ କଥା ଭିତରେ ବହୁ ଫରକ ଅଛି। ଗପରେ କାଳ୍ପନିକତା ମିଶି ଥାଇପାରେ, କଥା ନିରୋଳା କଥା। ତେଣୁ ଆମେ କ'ଣ କହେ? ଶ୍ରୀରାମଚରିତ କଥାମୃତ, ଜଗନ୍ନାଥ କଥାମୃତ, ଗଳ୍ପାମୃତ କେହି କହେନି, କାହାଣୀ ବୋଲି କେହି କହେନି, ଏହା ହେଉଛି କଥା। ଆଉ କଥାକୁ ଯିଏ ଗ୍ରହଣ ନ କରିପାରିଲା ତାର ମାନସିକ ବିକୃତି ଅଛି, ତା ପାଇଁ କିଛି ଔଷଧ ନାହିଁ। ତେବେ କ'ଣ ହେଲା? ବିଜ୍ଞାନସମ୍ମତ ମତରେ ମହାପ୍ରଭୁ ଉଭୟ ଜଗତର ପ୍ରତିନିଧିତ୍ୱ କରି ଆମକୁ ଦେଖେଇ ଦେଇଛନ୍ତି ଯେ ସେ ବାସ୍ତବରେ ଦାରୁ ଶରୀର ନବା ଯଥାର୍ଥ। ଏକ ଦ୍ୱିତୀୟରେ ଜ୍ଞାନ ମତକୁ ଯିବା, ଯେଉଁ ଜ୍ଞାନ ଆମେ ସଦ୍ ଜ୍ଞାନ ବୋଲି କହେ। ଆଜିକାଲିର ବୃତ୍ତିଗତ ବିଦ୍ୟାକୁ ଜ୍ଞାନ ଆପଣ କହିବେନି, ଇଏ ହେଉଛି ଇନଫର୍ମେସନ୍। ଆଣ୍ଡ ଦେର୍ ଇଜ୍ ଏ ଲାର୍ଜ ଡିଫରେନ୍ସ ବିଟୱିନ୍ ଇନଫର୍ମେସନ୍ ଆଣ୍ଡ ନଲେଜ୍। ନଲେଜ୍ ହେଉଛି ସମଥିଙ୍ଗ ଡିଫରେଣ୍ଟ ଦାନ୍ ଇନଫର୍ମେସନ୍। ଦିସ୍ ଇଜ୍ ଆନ୍ ଏରା ଅଫ୍ ଇନଫର୍ମେସନ୍ ଓନ୍ଲି। ୱି ଆର୍ ଗ୍ୟାଦରିଂ ଇନଫର୍ମେସନ୍ସ ବଟ୍ ୱି କ୍ୟାନ୍ ନଟ୍ ଡେସିପେଟ୍ ନଲେଜ୍। ଯିଏ ନଲେଜ୍କୁ ବିକିରଣ ନ କରିପାରିଲା, କେବଳ ଇନଫର୍ମେସନ୍ର ଗୋଟେ ଷ୍ଟୋର୍ ହାଉସ୍ ହେଲା, ସେ କେବେ ଆଗକୁ ବଢ଼ିପାରିବନି। ତା ପାଖରେ ସବୁ ଅଛି, ଆଜିକାଲି ଯୁଗରେ ବଡ଼ ବୃତ୍ତି କରିପାରେ, କିନ୍ତୁ ପ୍ରବୃତ୍ତିଗତ ଭାବରେ ତା'ର ଶୋଧନ ଆସିବ ନାହିଁ। ଆଉ ଜ୍ଞାନ ହେଉଛି ସଦ୍ ଜ୍ଞାନ। କ'ଣ ସଦ୍ ଜ୍ଞାନ? ନା ଗୋଟିଏ ଉକ୍ତି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହିଲେ, ଖଣ୍ଡନାଥ ସର୍ବ ଦୁଃଖାନା ମଖଣ୍ଡାନନ୍ଦ ଦାନତ ସ୍ୱଭାବ ଦାରୁ ସବଦେନ ପରବ୍ରହ୍ମାଭିଧୀୟତେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 28 ଅଧ୍ୟାୟ 40 ନମ୍ବର ଶ୍ଳୋକ କ'ଣ କୁହାଗଲା? ନା ଖଣ୍ଡନାଥ ସର୍ବ ଦୁଃଖାନା। ଦାରୁ ଗୋଟେ ଶବ୍ଦ, ସବୁ ଶବ୍ଦର ଗୋଟେ ଏଟିମୋଲୋଜି ଅଛି, ଶବ୍ଦର ନିର୍ମାଣ କେମିତି ଶବ୍ଦ ହେଲା, ତାର କ'ଣ ରହିଛି ଭିତ୍ତିଭୂମି। ଦାରୁ ଶବ୍ଦକୁ ଯଦି ବ୍ୟାକରଣଗତ ଦୃଷ୍ଟିରୁ ବିଶ୍ଲେଷଣ କରାଯାଏ, ଦା ଦାନେ ଦୋ ଅବଖଣ୍ଡନେ, ଯୋଡ଼ିଏ ଧାତୁରୁ ଦାରୁ ଶବ୍ଦ ନିଷ୍ପନ୍ନ ହୁଏ ସଂସ୍କୃତ ବ୍ୟାକରଣ ମଧ୍ୟ, ଯେହେତୁ ଏଇଟି ହେଉଛି ଗୋଟିଏ ସଂସ୍କୃତ ବା ଶୁଦ୍ଧ ଦେବଭାଷାର ଶବ୍ଦ। ଦା ଧାତୁରୁ ହେବ, ଦୋ ଧାତୁରୁ ବି ଦାରୁ ହେବ। ବାହୁଲ୍ୟେ ରୁ ପ୍ରତ୍ୟୟ, ଯେଉଁଟା ଅଧିକା, ଯାହା ପାଖରେ ଅଧିକ ସେ ତତ୍ତ୍ୱଟି ଅଛି ତାକୁ ଆମେ କହେ ଦାରୁ। ଦା ଅଧିକା ଥିଲେ ଦାରୁ, ଦୋ ଅଧିକା ଥିଲେ ଦାରୁ। କ'ଣ ଦା ଆଉ ଦୋ? ନା ଦା ଦାନୀ, ଦା ଧାତୁର ଅର୍ଥ ହେଉଛି ଦାନ କରିବା, ଟୁ ଗିଭ୍ ଆଉଟ୍। ଦୋ ଅବଖଣ୍ଡନୀ, ଟୁ କଟ୍, ଟୁ ଡିମୋଲିସ୍, ଖଣ୍ଡନ କରିବା। ଇଏ ଦୁଇଟା ଯାକ କାର୍ଯ୍ୟ କରନ୍ତି, ଇଏ ଦୁଇଟା ଯାକ କାର୍ଯ୍ୟ କରିପାରନ୍ତି ବୋଲି ଦୁଇଟା ଯାକ ମତରେ ସେ ଦାରୁ। ଖଣ୍ଡନାଥ ସର୍ବ ଦୁଃଖାନା, ଆପଣମାନେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ଆପଣ ଆସିଥିବେ, କେଉଁଠୁ ଆସିଥିବେ, କେତେବେଳେ ଫେରିବେ, କିଏ ସାଙ୍ଗରେ ଅଛନ୍ତି, ଇଏ ସବୁ କଥା ଆପଣଙ୍କର ମନେ ଥିବ। ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟ ଦେଇ 22 ପାବଚ୍ଛ ଦେଇ ଉପରକୁ ଯିବେ, କୁର୍ମ ବେଢ଼ା ଭିତରକୁ ପ୍ରବେଶ କରିବେ ଏବଂ ପ୍ରଦକ୍ଷିଣ କରି
କେଉଁ ବାଟେ ପ୍ରବେଶ କରିବେ? ଯେଉଁ ପଟେ କବାଟ ଖୋଲା ଥିବ ସେଇ ବାଟେ ପଶିଯିବା? ଶାସ୍ତ୍ରୀୟ ସିଦ୍ଧାନ୍ତ ତାର ପ୍ରତିକୂଳ। ଆଜିକାଲିର ପରିବେଶ ପରିସ୍ଥିତି ଭିନ୍ନ ହେଇଥାଇପାରେ ସୁଧୀବୃନ୍ଦ, କିନ୍ତୁ ଶାସ୍ତ୍ରୀୟ ଧାରାରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବା ବିଧି ଗୋଟିଏ ରହିଛି, ନିର୍ଦ୍ଦିଷ୍ଟ ବିଧି ବେଢ଼ା ପରିକ୍ରମାର। ଆଉ ବେଢ଼ା ପରିକ୍ରମାଟା ସଦାବେଳେ କ୍ଲକ୍ ୱାଇଜ୍ ମୁଭମେଣ୍ଟରେ ହେବ, ନେଭର୍ ବି ଇନ୍ ଆଣ୍ଟି କ୍ଲକ୍ ୱାଇଜ୍ ମ୍ୟାନର, ଇଟ୍ ସୁଡ୍ ବି ଇନ୍ କ୍ଲକ୍ ୱାଇଜ୍ ମ୍ୟାନର। ଆପଣ କୁର୍ମ ବେଢ଼ାରେ ପ୍ରବେଶ କରିବେ, ଲେଫ୍ଟରୁ ରାଇଟ୍କୁ ବୁଲିବେ, ବୁଲିଲା ଭିତରେ ବହୁ ମନ୍ଦିର ଅଛି, ସେ ସଂକ୍ରାନ୍ତରେ ମୁଁ କହୁନି। ସରିଗଲା ପରେ ଯେଉଁ ବାଟ ଦେଇ ପ୍ରବେଶ କରିବେ, ସେ ବାଟଟିରେ ଆପଣ ଦେଖିଥିବେ ସାତୋଟି ପାହାଚ ଅଛି, ଯାହାକୁ ଆମେ ସାତ ପାହାଚ ବୋଲି କହେ। ଆଉ ଆପଣ ଜାଣି ଆନନ୍ଦିତ ହେବେ, ସେଇ ଗୋଟିଏ ବାଟ, ସେଇ ଗୋଟିଏ ଦ୍ୱାର ଯେଉଁ ଦ୍ୱାର ଦେଇ ମହାପ୍ରଭୁ ନିଜେ ବାହାରକୁ ଆସନ୍ତି ଏବଂ ସେଇ ଦ୍ୱାର ଦେଇ ଭିତରକୁ ଯାଆନ୍ତି। ଆଉ ଅନ୍ୟ ଯେତେ ଦ୍ୱାର ଥିଲେ ବି ମହାପ୍ରଭୁଙ୍କ ଦ୍ୱାରା ଆଉ କେଉଁ ଦ୍ୱାର ବ୍ୟବହୃତ ହୁଅନ୍ତି ନାହିଁ। ନିଜ ଦାରୁ ବିଗ୍ରହଙ୍କ କଥା ମୁଁ କହୁଛି, ଚଳନ୍ତି ବିଗ୍ରହଙ୍କ କଥା କହୁଛି। ଦାରୁ ବିଗ୍ରହ ସେଇ ସାତ ପାହାଚ ଦେଇ ଆସିବେ, ପୁଣି ସେଇ ସାତ ପାହାଚ ଦେଇ ଚାଲିବେ। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ସେ ପାହାଚ ସାତ ଛାଡ଼ିକି ନଅ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା, ଦଶ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କିନ୍ତୁ ସୁଧୀବୃନ୍ଦ, ତା ମଧ୍ୟ ଶାସ୍ତ୍ରୀୟ ବିଚାର ଅନୁସାରେ ତିଆରି ହେଇଛି। ଆଉ ଆପଣ ଜାଣନ୍ତି, ମହାକବି କାଳିଦାସଙ୍କର କୁମାର ସମ୍ଭବମ୍ ଯେଉଁମାନେ ପଢ଼ିଛନ୍ତି, ପଞ୍ଚମ ସ୍ୱର୍ଗର ଗୋଟିଏ ପଦ ଖାଲି ଆପଣଙ୍କ ମନେ ପକାଇଦେବା ପାଇଁ କହିବି, ଯତଃ ଶତାଂ ସନ୍ନତ ଗାତ୍ରୀ ସଙ୍ଗତମ ମନୀଷୀ ଭି ସାପ୍ତ ପଦୀନ ମୁଚ୍ୟତି। ସଜ୍ଜନମାନଙ୍କର ସଙ୍ଗତ୍ୱ ବା ସତ୍ସଙ୍ଗର ବନ୍ଧୁତାଟା ସେତିକିବେଳେ ସିଦ୍ଧ ହୁଏ, ଦୁଇ ଜଣ ବ୍ୟକ୍ତି ସାତ ପାଦ ପର୍ଯ୍ୟନ୍ତ ସାତ ପଦ କଥା ହେଇକି ଯଦି ଚାଲିଯାଆନ୍ତି ତାହେଲେ ତାଙ୍କ ପାଇଁ ବନ୍ଧୁତା ତିଆରି ହେଇଯାଏ। ଦୁଇ ଜଣ ବ୍ୟକ୍ତି ସାତ ପଦ କଥା ହେଇ ସାତ ପାଦ ଚାଲିଗଲେ ଆମ ପରମ୍ପରାରେ ବନ୍ଧୁତା ତିଆରି ହୁଏ। ଆଉ ମହାପ୍ରଭୁଙ୍କୁ ଆମେ କ'ଣ କହୁଛେ, ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ। ଆପଣ ଜଗତର ବନ୍ଧୁ, ଆଉ ଯିଏ ବନ୍ଧୁ ବାନ୍ଧିବା ପାଇଁ ମହାପ୍ରଭୁଙ୍କ ସହିତ ଇଚ୍ଛୁକ ସେ ସାତ ପାହାଚ ଦେଇ ଯିବା ପାଇଁ ବାଧ୍ୟ। ଅନ୍ୟ ଦ୍ୱାର ଖୋଲା ଥିଲେ ବି ଗଲେ ଆଉ କ'ଣ ବନ୍ଧୁ ହେବ? ଅତିଥି ହେଇପାରିବ, କିନ୍ତୁ ବନ୍ଧୁ ହେଇପାରିବ ନାହିଁ। ଇଏ ବିଚାର ଓଡ଼ିଆ ଜାତିରେ ରହିଛି, ସେଇଥିପାଇଁ ସାତଟା ପାହାଚ ତିଆରି ହେଇଛି। ଆଉ ସେଇ ସାତ ପାହାଚ ବାଟ ଦେଇ ଆପଣ ଯେତେବେଳେ ପଶିବେ, ଗରୁଡ଼ ସ୍ତମ୍ଭ ପ୍ରତୀୟମାନ ହେବେ, ଯାହାକୁ ଆମେ ନାଟ ମନ୍ଦିର ଅନ୍ତର୍ଗତ ଗରୁଡ଼ ସ୍ତମ୍ଭ ବୋଲି କହେ। ଷୋହଳଟି ସ୍ତମ୍ଭ ତା ଭିତରେ ରହିଛନ୍ତି, ଗରୁଡ଼ ସ୍ତମ୍ଭ ହେଉଛନ୍ତି ମହାପ୍ରଭୁଙ୍କର ଠିକ୍ ସମ୍ମୁଖ ଭାଗରେ। ଆପଣ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଯେତେବେଳେ ଆଖି ଖୋଲିଦେବେ, କ'ଣ ଦୃଶ୍ୟମାନ ହେବ? ବଡ଼ ଠାକୁର ବଳଭଦ୍ରଙ୍କର ବାଁ ହାତ ବାଁ ଆଖି, ଜଗନ୍ନାଥ ମହାପ୍ରଭୁଙ୍କ ଡାହାଣ ହାତ ଡାହାଣ ଆଖି, ଏବଂ ଗହଳି ଯଦି ନଥିବ ଆଜିକାଲିର ବିଧି ବ୍ୟବସ୍ଥା ଅନୁସାରେ, ଯାହା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ବିରୁଦ୍ଧ, ତାପରେ ବି ପାରିମାଣିକ ଦର୍ଶନ, ଅମୁକ ଦର୍ଶନ, ସମୁକ ଦର୍ଶନ, ସେସବୁ ଶାସ୍ତ୍ରୀୟ ସିଦ୍ଧାନ୍ତ ବହିର୍ଗତ, ତେଣୁ ତା ବିଷୟରେ ମୁଁ ଆଲୋଚନା କରୁନି। ତେବେ ସେଇଠି ଯଦି ଗହଳି ନଥିବ, ସୁଭଦ୍ରାଙ୍କ ମୁହଁଟି ଦିଶିବ, ଆଉ ତାକୁ ଦେଖିସାରିଲା ପରେ ଆପଣ କେଉଁଠୁ ଆସିଥିଲେ, କେତେବେଳେ ଫେରିବେ, କିଏ ସାଙ୍ଗରେ ଅଛନ୍ତି, କିଛି ଆଉ ମଣିଷର ହେତୁରେ ନଥାଏ, ଏହା ଅନୁଭବର କଥା। ମୁଁ ପ୍ରକାଶ କଲେ ହୁଏତ ଆପଣଙ୍କ ଭାବାବେଗ ତାଠାରୁ ଆହୁରି ଅଧିକ ଉପରେ ଥିବ, ମୁଁ ବାକ୍ୟରେ ତାକୁ ରୂପ ଦେଇପାରିବି ନାହିଁ। ଆଉ ଏହା କାହିଁକି ହୁଏ? ଏହା ହେବାର ଏଇ ଯେଉଁ କାରଣଟି, ଖଣ୍ଡନାଥ ସର୍ବଦୁଃଖାନାମ, ଆମେ ସାଂସାରିକ ଚାପରେ ସମସ୍ତେ ଚାପଗ୍ରସ୍ତ ହେଇକି ଅଛେ। ଆମର ବର୍ତ୍ତମାନର ସବୁଠୁ ବଜ୍ ୱାର୍ଡ଼ ହେଉଛି ଟେନସନ୍। ଯିଏ ଯେଉଁଠି କାର୍ଯ୍ୟ କରୁଛି ତା'ର ପ୍ରମୁଖ ଅସୁବିଧା ହେଉଛି ଆଉ ଯାହା ଯାହା ଅସୁବିଧା ସବୁ, କିନ୍ତୁ ସବୁ କ୍ଷେତ୍ରରେ ମାନସିକ ଚାପ ହେଉଛି ଆମର ଅସୁବିଧା। ଆଉ ସେ ମାନସିକ ଚାପଟା କେତେବେଳେ ଲାଘବ ହେବ? ନା ଯେତେବେଳେ ଆମେ ମହାପ୍ରଭୁଙ୍କର ଦକ୍ଷିଣ ଚକ୍ଷୁକୁ ଆମେ ଦେଖୁଛେ। ଆପଣ ଦେଖିବେ, ଅନୁଭବ କରିଥିବେ, ମୁଁ ଏ କଥା କହିବା ଯଥାର୍ଥ ବାକ୍ୟରେ ନୁହେଁ, ସେ ଦକ୍ଷିଣ ନେତ୍ରର ପଲକ ଏ ଦୃଷ୍ଟି ପଡ଼ିଲା ମାତ୍ରେ ହୃଦୟ ଭିତରେ ଯେତେ ଦୁଃଖ ଥିବ, ଯେତେ ଚାପ ମାନସିକ ସ୍ତରରେ ଥିବ, ନିଶ୍ଚିତ ଭାବରେ ଆପଣଙ୍କର କ୍ଷୟ ହୋଇଥିବ। ଯଦି ହେଇନି, ଆପଣ ଆଉ ଟିକିଏ ତରକିକି ଚାହାନ୍ତୁ, ଯାହାକୁ ଆମେ ଟାକିକି ରହନ୍ତୁ,
ଆଉ ଟିକେ ଟାକିକି ରୁହନ୍ତୁ, ଆପଣ ଅନୁଭବ କରିବେ ଯେ ନିଶ୍ଚିତ ଭାବରେ ଦୁଃଖ ଖଣ୍ଡନ ହେଉଛି କି ନାହିଁ। ଏହା ନିଜ ନିଜ ଉପରେ ଅନୁଭବର ବିଷୟ, ଏହା ବ୍ୟକ୍ତି ସାପେକ୍ଷ ବକ୍ତବ୍ୟ ସାପେକ୍ଷ ନୁହେଁ। ଆଉ ସେଇଥିରେ ଏଇଥିପାଇଁ ତାହା ସମ୍ଭବ, ଆମେ ଯେତେବେଳେ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ମହାପ୍ରଭୁଙ୍କର ଉପକଳ୍ପକୁ ଚିନ୍ତା କରେ, ତାଙ୍କ ଆଖି ହେଉଛି ଯୋଡ଼ିଏ ବୃତ୍ତ। ଆଉ ଏ ଯୋଡ଼ିଏ ବୃତ୍ତ ବହୁ ଜିନିଷ ବହୁ ତତ୍ତ୍ୱକୁ ବ୍ୟାଖ୍ୟା କଲାବେଳେ ଗୋଟିଏ ହେଉଛି ତା'ର ପ୍ରମୁଖ ଅଙ୍ଗ, ଇଏ ହେଉଛି କାଳର ପ୍ରତୀକ। ଆଉ ଆମେ କାଳକୁ ଚକ୍ର ଭାବରେ ବ୍ୟବହାର କରେ, କାଳ ଚକ୍ର। ଆଉ ଦୁଇଟି ଯାକ ହେଉଛି କାଳର ପ୍ରତୀକ, ଯାହାକୁ ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ୍ର ପ୍ରଥମ ମଙ୍ଗଳାଚରଣରେ ଆପଣ ଶୁଣିଥିବେ ଏବଂ ପଢ଼ିଥିବେ, ଯେ ଦ୍ୱେ କାଳଂ ବିଧତ୍ତ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଶ୍ୱମ। ଯେ ଦ୍ୱେ କାଳଂ ବିଧତ୍ତ, ଦୁଇଟା ଯାକ କାଳ, ରାତି ଏବଂ ଦିନକୁ ଯିଏ ଧାରଣ କରିଛନ୍ତି ତାଙ୍କ ଆଖି ଦୁଇଟା କାଳ ଚକ୍ରର ଅନୁରୂପ ହୋଇଥିବାରୁ, ଆଉ ରାତିରେ ଆଉ ଦିନରେ ଆମେ ଯେଉଁ ଦୁଇ ଜଣଙ୍କ ଠାରୁ ଆଲୋକ ପାଉ, ସେମାନେ ଦେଖିବା ପାଇଁ କ'ଣ ଆମ ଆଖି ଭଳିଆ? ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇଟି ଯାକର ପ୍ରତୀକାତ୍ମକ ସ୍ୱରୂପକୁ ଆମେ ତାଙ୍କ ଚକ୍ଷୁରେ ଦେଖୁଥିବାରୁ, ସେ ଉଭୟ ଦିବସର ପ୍ରତୀକ ଏବଂ ରଜନୀର ପ୍ରତୀକ ହୋଇଥିବାରୁ ସୂର୍ଯ୍ୟ ଏବଂ ଚନ୍ଦ୍ର ତାଙ୍କ ଦୁଇ ଆଖିର ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଯାହାକୁ ସର୍ବପ୍ରଥମେ ଓଡ଼ିଶାରେ ତ ଆଉ ପୂଜ୍ୟ ପୂଜାର ପରମ୍ପରା ଧୀରେ ଧୀରେ ମ୍ଲାନ ହେଉଛି, ମୁଁ ଅତିମାତ୍ରାରେ ଗର୍ବିତ ଏବଂ ଆନନ୍ଦିତ ଏବଂ ନିଜର ସୌଭାଗ୍ୟକୁ ଗଣନା କରିବାରେ ମୋଟେ କାର୍ପଣ୍ୟ କରୁନି। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭେଦକୁ ମୁଁ ଗଣେନି, କିନ୍ତୁ ମୁଁ ଓଡ଼ିଶାର ସମଗ୍ର ଅଞ୍ଚଳ ବୁଲିଲା ପରେ ବି ମୋର ହୃଦବୋଧ ହୁଏ, ଏହା ଆପଣମାନଙ୍କ ପ୍ରତି ଅତ୍ୟୁକ୍ତି ନୁହେଁ କି ଉଚ୍ଚ ପ୍ରଶଂସାର କଥା ନୁହେଁ, ପଶ୍ଚିମ ଓଡ଼ିଶାରେ ପୂଜ୍ୟ ପୂଜା ବଞ୍ଚିଛି। ନହେଲେ ଏଭଳି ଆୟୋଜନ, ଖର୍ଚ୍ଚ ବହୁଳ ଆୟୋଜନ ଆପଣମାନେ କେବେ କରିନଥାନ୍ତେ। ପୂଜ୍ୟ ପୂଜା ହେଉଛି ପ୍ରାଥମିକତା, ଜୀବନ ନିର୍ବାହର ପ୍ରାଥମିକ ଭିତ୍ତିଭୂମି ହେଉଛି ପୂଜ୍ୟ ପୂଜା। ମହାଜନ ଜୈନଗତ ସପନ୍ଥ। ଆଉ ସୁଧୀବୃନ୍ଦ, ସେଇ ଦୁଇଟି ଚକ୍ଷୁକୁ ପ୍ରଥମେ ତାଙ୍କ କାର୍ଯ୍ୟରେ, ତାଙ୍କ ପଦ୍ୟରେ ରୂପାୟିତ କରିଥିଲେ ନବମ ଆଉ ଦଶମ ଶତାବ୍ଦୀର ମଧ୍ୟଭାଗରେ ଜନ୍ମିତ ଓଡ଼ିଶାର ପ୍ରମୁଖ ବିଦ୍ୱାନ, ଯାହାଙ୍କୁ ଆମେ ମୁରାରୀ ମିଶ୍ର ବୋଲି କହେ, ତାଙ୍କର ଅନର୍ଘ ରାଘବ ନାଟକ। ଆଉ ସେଇ ଅନର୍ଘ ରାଘବ ନାଟକର ମଙ୍ଗଳାଚରଣର ପ୍ରଥମ ଶ୍ଳୋକ, ନିଷ୍ପ୍ରତ୍ୟୁହ ମୁପାସ୍ମ ହେ ଭଗବତ କୌମୋଦକୀ ଲକ୍ଷ୍ମଣ ଲୋକ ପ୍ରୀତି ଚକୋର ପାରଣ ପଟୁ ଜ୍ୟୋତିଷ୍ମତୀ ଲୋଚନୀ। ମହାପ୍ରଭୁଙ୍କ ଲୋଚନୀ ଦୁଇଟା ଆଖି, ଜ୍ୟୋତିଷ୍ମତୀ ଜ୍ୟୋତିଷ୍ମାନ। ଆଉ ଜ୍ୟୋତିଷ୍ମାନ ବିଗ୍ରହ ଆମ ପାଇଁ କିଏ? ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ସେଇ ଦୁଇଟି ଯାକ ଥିବାରୁ ମହାପ୍ରଭୁ ହେଉଛନ୍ତି କାଳର ପ୍ରତୀକ, ଯାହାକୁ ଭଗବତ ଗୀତା କହିଲେ କ'ଣ ନା, କଳୟତାମହଂ କାଳ, କାଳ କଳୟତାମହଂ, ମୁଁ କଳନାକାରୀମାନଙ୍କ ଭିତରେ କାଳ। ସେଇ କାଳ ଗୋଟିଏ ଆଖି, ଡାହାଣ ଆଖିଟି ହେଉଛି ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ କରେ ଏବଂ ବାମ ଆଖିଟି ଚନ୍ଦ୍ରଙ୍କର ପ୍ରତିନିଧିତ୍ୱ କରେ। ଆଉ ଇଏ ଦୁଇଟି ଯାକ ଆଖିର ପ୍ରଭାବ ଆମ ଉପରେ ଅଛି। ଆପଣ ଯେମିତି ଜାଣନ୍ତି ଦୃଷ୍ଟିର ପ୍ରଭାବ, ସୂର୍ଯ୍ୟଙ୍କର କିରଣ ହେଉଛି ସୂର୍ଯ୍ୟଙ୍କର ଦୃଷ୍ଟି, ସୂର୍ଯ୍ୟ ଦୃଷ୍ଟିର ପ୍ରଭାବ, ଚନ୍ଦ୍ର ଦୃଷ୍ଟିର ପ୍ରଭାବ, ଦୁଇଟା ଯାକ ଆମ ଉପରେ ପ୍ରଭାବ ପକାନ୍ତି। ଆଜି ବି ସକାଳର କଅଳ ଖରାରେ ଯଦି ଆମେ ନ ବୁଲିବା, ବିଜ୍ଞାନ କହୁଛି ଆମର ଭିଟାମିନ୍ ଡି ତିଆରି ହୋଇପାରିବ ନାହିଁ। ତେଣୁ ଆମେ ତାକୁ ଯେମିତି ଗ୍ରହଣ କରୁଛେ, ମହାପ୍ରଭୁଙ୍କର ଦୃଷ୍ଟିର ମଧ୍ୟ ପ୍ରଭାବକୁ ଆମେ ଗ୍ରହଣ କରିବା ଉଚିତ। ଆଉ ସେ ପ୍ରଭାବରେ ଯେତେବେଳେ ଆପଣ ଡାହାଣ ଆଖି ସହିତ ଆପଣଙ୍କ ଆଖି ମିଳାଉଛନ୍ତି, ସୂର୍ଯ୍ୟଙ୍କର କାମ କ'ଣ ହେଲା ନା, ସେ ସବୁ ପଙ୍କକୁ ଶୋଷି ପକାଇବେ କିରଣର ଔଜଲ୍ୟରେ, ଉତ୍ତାପରେ ଆମ ଭିତରେ ଯେତେ ପଙ୍କ ଥିବ ତାକୁ ଶୋଷିଦେବେ। ଆଉ ପଙ୍କନ୍ତୁ ପାପେ, ପଙ୍କର ଅର୍ଥ କେବଳ କର୍ଦ୍ଦମ ବା କାଦୁଅ ନୁହେଁ, ପଙ୍କର ଅର୍ଥ ହେଉଛି ପାପ। ଆଉ ଯାହାକୁ ଓଡ଼ିଶାର ବହୁ କବିମାନେ ବ୍ୟବହାର କରିଛନ୍ତି, ଗୋଟିଏ ପଙ୍କ୍ତି ଆପଣଙ୍କ ଆଗରେ ରଖିବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ସାର ଗନ୍ଧ ସାର ପଙ୍କେ ଭୂଷିତ ଇବେ ଜନ ପଙ୍କ ପଙ୍କ ଯବନକୁ ଉଜାଡ଼ିବେ, ଜନ ପଙ୍କ ପଙ୍କ ଯବନକୁ ଉଜାଡ଼ିବେ। ପଙ୍କ ବୋଲେ କ'ଣ? ପାପ, ପାପ ପଙ୍କ, ପଙ୍କ ହାଳଙ୍କ ଋତୁ କହିଲେ ସେଇ ପଙ୍କ, ତାକୁ ଶୋଷିବ କିଏ?
କାଦୁଅ ହେଇଥିବ ରାସ୍ତା, ଗୋଟେ ଟାଣ ଖରା ହେଲେ ସେସବୁ ରାସ୍ତା ଶୁଖିଯିବ। ସେମିତି ଆମ ଭିତରେ ଥିବା ମାନସିକ ଚାପ ବା ତାପ ବା ପାପ ସବୁର ପଙ୍କକୁ ଶୋଷଣ କରିବା ପାଇଁ କିଏ ସମର୍ଥ ନା ତାଙ୍କ ସୂର୍ଯ୍ୟ ଦୃଷ୍ଟି ସମର୍ଥ। ସେଇଥିପାଇଁ ଆଗ ଲୋକ ଡାହାଣ ଆଖି ଟିକି ଦେଖେ, ଯାହାଦ୍ୱାରା ତା ହୃଦୟରେ ଥିବା ଚାପ ବା ତାପ ଲାଘବ ହେଇଗଲା, ଦୂରୀଭୂତ ହେଇଗଲା, ହୃଦୟ ଖାଲି ହେଇଗଲା। ଗୋଟେ ଜାଗାରେ ଜମା ହେଇଥିଲା କିଛି ଅସୁବିଧା, ସେଇଟା ଯେତେବେଳେ ହଟିଯିବ ସେ ଜାଗା ଖାଲି ହେଇଗଲା, ଆଉ କିଛି ଭରି ପୂରଣ ହେବ। ସେଇଟା ପୂରଣ କେମିତି ହେବ ନା ଆପଣ ଟିକିଏ ଆଉ ବାଁ ପଟକୁ ଚାଲିଯିବେ, ସେଇ ଗରୁଡ଼ ସ୍ତମ୍ଭର ମହାପ୍ରଭୁଙ୍କର ବାଁ ଆଖିଟା ବି ଦେଖିବେ। ଆଉ ମହାପ୍ରଭୁଙ୍କ ବାଁ ଆଖି ପଡ଼ିଲା ମାତ୍ରେ, ବାମ ନେତ୍ର ହେଉଛି ଚନ୍ଦ୍ରଙ୍କର ପ୍ରତୀକ, ସିଏ ଦୁଇଟା ଜିନିଷ ଆମ ପ୍ରତି କରେ, ଗୋଟିଏ ହେଉଛି ଶୀତଳତ୍ଵ, ଗୋଟିଏ ହେଉଛି ଅମୃତତ୍ଵ, ଆନନ୍ଦ, ଯାହାକୁ ଆମେ ଚନ୍ଦ୍ର ଆହ୍ଲାଦ ବୋଲି କରେ। ଚନ୍ଦ୍ରଙ୍କର ପ୍ରମୁଖ ଗୁଣ ହେଉଛି ଆହ୍ଲାଦ ଗୁଣ। ଯେତେବେଳେ ଆମେ ରସ ବିନ୍ୟାସ କଥା ପଢ଼େ, ଔଚିତ୍ୟ କଥା ପଢ଼େ ସାହିତ୍ୟରେ, ଚନ୍ଦ୍ରଙ୍କର ଗୁଣ ହେଉଛି ଆହ୍ଲାଦ ଗୁଣ। ଯେମିତି ଆମର ପାପ ଦୂର ହେଇଗଲା, ଯେଉଁ ଭ୍ୟାକ୍ୟୁମ୍ ତିଆରି ହେଲା ହୃଦୟ ଦେଶରେ, ତାକୁ ପରିପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କର ବାମ ନେତ୍ର ଆମକୁ ତତ୍କାଳ ଆନନ୍ଦ ପ୍ରଦାନ କରେ, ଆହ୍ଲାଦ ପ୍ରଦାନ କରେ, ଯାହା ଆମକୁ ଆଶ୍ୱସ୍ତ କରେ ନା ମୋ ପାଇଁ କେହି ଜଣେ ଅଛି। ସେଇଥିପାଇଁ ଆମେ କ'ଣ କରେ ନା ଦି ହାତ ଯାକ ଟେକି ଦିଏ। ଯେତେବେଳେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଆମେ ଦେଖେ, ଦି ହାତ ଯାକ ଆମର ସ୍ୱତଃ ଟେକି ହେଇଯାଏ। କେହି ଆପଣଙ୍କୁ କହନ୍ତିନି ଟେକ ବୋଲି, କିନ୍ତୁ ସେହି ସମୟରେ ସେ ସମର୍ପଣ ଭାବଟା ତୀବ୍ର ହେଇଯାଏ ଏଇ ଦୁଇଟା ଦୃଷ୍ଟିର ପ୍ରଭାବରେ। ଆଉ ଆପଣ ସମସ୍ତେ ଏଇ ଦୃଷ୍ଟି ଦୁଇଟାକୁ ଯଦି ଅବଲୋକନ କରିବେ, ଗୋଟେ ଦୃଷ୍ଟି ଆମର ଖଣ୍ଡନ କରୁଛି ଦୁଃଖକୁ, ଆଉ ଗୋଟିଏ ଦୃଷ୍ଟି ଆନନ୍ଦରେ ମଣ୍ଡନ କରୁଛି ଆମ ହୃଦୟକୁ। ଗୋଟିଏ ପଟେ ଖଣ୍ଡନ, ଗୋଟିଏ ପଟେ ମଣ୍ଡନ, ଗୋଟିଏ ପଟେ ଦାନେ ଅର୍ଥାତ୍ ଆନନ୍ଦ ଦାନ, ଗୋଟିଏ ପଟେ ଦୋ ଅବଖଣ୍ଡନେ ଅର୍ଥାତ୍ ଦୁଃଖ ଖଣ୍ଡନ, ଇଏ ଦୁଇଟା ଯାକ ହେଉଥିବାରୁ ଆଚରଣଗତ ଭାବରେ ଶାବ୍ଦିକ ଦୃଷ୍ଟିକୋଣରୁ ସେ ଦାରୁ ପଦବାଚ୍ୟ କି ନାହିଁ ଆପଣମାନେ ବିଚାର କରିବେ। ଏବଂ ଏଇ ଭାବଧାରାରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ବେଦାନ୍ତ ତାକୁ ପ୍ରକାଶିତ କରିଛନ୍ତି ଯେ ସେ ଉଭୟ କେବଳ ଶରୀରତଃ ଦାରୁ ନୁହନ୍ତି, ସ୍ୱଭାବତଃ ମଧ୍ୟ ସେ ଦାରୁ ପଦବାଚ୍ୟ, ଯେହେତୁ ସେ ଦୁଇଟା ଯାକ କାର୍ଯ୍ୟ ଏକା ସାଙ୍ଗରେ କରୁଛନ୍ତି। ଇଏ ହେଲା ଜ୍ଞାନ ମତ। ତାପରେ ଆସିବା କର୍ମ ମତ। ଆମେ ସମସ୍ତେ ବର୍ତ୍ତମାନ ଯୁଗରେ ବଞ୍ଚୁଛେ, ଯେଉଁ ଯୁଗ ହେଉଛି ଡ୍ୟୁଟି ଇଜ୍ ଗଡ୍। ଯଦିଓ ଆମ ଭିତରେ ଅନେକ ଅଛନ୍ତି ମାସ ମାସ ଧରି ଆମେ କେଉଁଠି ବସୁଛେ, ଗାନ୍ଧୀ ମାର୍ଗରେ, ଡ୍ୟୁଟି ଇଜ୍ ଗଡ୍ ଲେଖା ହେଇଛି ସବୁ କକ୍ଷରେ। କିନ୍ତୁ ସୁଧୀବୃନ୍ଦ, ଯିଏ ଡ୍ୟୁଟିକୁ ଗଡ୍ ବୋଲି ଭାବୁଛି ସିଏ ଜଗନ୍ନାଥ ମହାପ୍ରଭୁଙ୍କଠାରୁ ଅନେକ ଶିଖିବାର ଅଛି। ମହାପ୍ରଭୁ କେବଳ ଦର୍ଶନୀୟ ବସ୍ତୁ ନୁହନ୍ତି, ସେ ଏକ ବିରାଟ ଶିକ୍ଷାଗାର, ଯିଏ ଯେତେ ଆଣିକି ନିଜ ପାଖରେ ରଖିପାରିଲା ତାଙ୍କଠୁ ଶିଖିକି। କର୍ମ ମତରେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 24:18-19 ଶ୍ଳୋକ ସ୍ପଷ୍ଟ ଭାବରେ ଆମକୁ କୁହନ୍ତି, ସମସ୍ତ କର୍ମ ଭୁକ୍ତାତ୍ମ ସର୍ବକର୍ମାତ୍ମକ ପ୍ରଭୋ ସର୍ବକର୍ମୋପକରଣ ସର୍ବକର୍ମ ଫଳପ୍ରଦ କର୍ମ ପ୍ରେରିତାହିତ୍ୱ ଧର୍ମ କାମାର୍ଥ ସାଧକ। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତ କର୍ମର ଭୁକ୍ତା, ସମସ୍ତ କର୍ମ ଭୁକ୍ତାତ୍ଵ। ଏଇ କର୍ମ ମତରେ ବୃକ୍ଷ ଆଉ ମହାପ୍ରଭୁଙ୍କ ଭିତରେ ଗୋଟେ ତୁଳନାତ୍ମକ ଚିତ୍ରକୁ ଆପଣଙ୍କ ଆଗରେ ରଖାଯାଇଛି। ବୃକ୍ଷ ସମସ୍ତ କର୍ମ ଭୁକ୍ତା। ପ୍ରମାଣ କ'ଣ? ଆମେ ଯେତେବେଳେ ଗଛଟିଏ ଲଗାଉଛେ, ତା ମୂଳରେ ସାର ଦେଉଛେ, ପାଣି ମଡ଼ଉଛେ, କୋଡ଼ା ଖୋସା କରୁଛେ, କମଣି କରୁଛେ, ଗଛକୁ ଘୋଡ଼େଇକି ରଖୁଛେ କାଳେ ଗୋରୁ ଗାଈ ଚରିଯିବେ ବୋଲି, ଗଛ ବଢ଼ିବା ପର୍ଯ୍ୟନ୍ତ ପ୍ରତିଟି ସ୍ତରରେ ଆମେ ତାର ଯତ୍ନ ନେଉଛେ, ଏଇଟି ହେଉଛି କର୍ମ। ଆଉ ସବୁ କର୍ମକୁ କିଏ ଭୋଗ କରୁଛି? ବୃକ୍ଷ ହିଁ ଭୋଗ କରୁଛି। ଆମେ ଯେତେ କର୍ମ ତା ପ୍ରତି ନିୟୋଜିତ କରୁଛେ ବା ସମର୍ପିତ କରୁଛେ ବା ପ୍ରଦାନ କରୁଛେ, ସେ କର୍ମକୁ ବୃକ୍ଷ ହିଁ ଭୋଗ କରୁଛି। ସମସ୍ତ କର୍ମ ଭୁକ୍ତା, ଆଉ ମହାପ୍ରଭୁ ହେଉଛନ୍ତି ସମସ୍ତ କର୍ମ ଭୁକ୍ତା। କେମିତି ସମସ୍ତ କର୍ମ ଭୁକ୍ତା? ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଆମେ ଯେତେ ଯେଉଁ କାମ କରୁଛେ,
ଯେତେବେଳେ ଶ୍ରେୟ ନେବା କଥା ପଡ଼ୁଛି, ଆଜ୍ଞା ଆପଣ ବଢ଼ିଆ କାମ କଲେ, ଏତେ ସୁନ୍ଦର, ଆପଣଙ୍କ ଛଡ଼ା ଆଉ କେହି କରିବେନି, ସେ ଲୋକଟି କ'ଣ କହୁଛି? ନାଇଁ ଆଜ୍ଞା, ମୁଁ କ'ଣ କଲି? କରେଇବାବାଲା ଉପରବାଲା, ସେ କରିଛି କିନ୍ତୁ ଶ୍ରେୟ ଦେଉଛି ଉପରବାଲା। ତାହେଲେ ଏଇ ଯେଉଁ କଥାଟି, ଆମେ କୃତକର୍ମ ଆମର, ଫଳ ତାର ଶ୍ରେୟ ହେଉଛି ମହାପ୍ରଭୁଙ୍କର, ଭଲ ହେଲେ ବି ମନ୍ଦ ହେଲେ ବି। ଭଲ ହେଲେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାନସିକ ସ୍ଥିତି ଟିକିଏ ଅଲଗା, ମୁଁ କରିଛି ବୋଲି କହନ୍ତି, କିନ୍ତୁ ଆମ ପରମ୍ପରାରେ ମୁଁ କାର ଜଗନ୍ନାଥଙ୍କ ପାଖରେ ଚଳେ ନେଇ, ଯାହାକୁ ମୂଳରୁ ସମର୍ପିତ କରିଦେଇ ଆମକୁ ହାଲକା କରିଦେଇଛନ୍ତି ସ୍ୱଭାବ କହି ଗଙ୍ଗାଧର୍ମେ। ଆମକୁ ଆଉ ମୁଁ ସମର୍ପଣ କରିବା ଯାଏଁ ସେ ଦେଇନାହାନ୍ତି, ସେ ନିଜେ ଆମ ଆଡ଼ୁ, ଆମ ସମସ୍ତଙ୍କ ତରଫରୁ ସେ ମୁଁ କାରଟାକୁ ପ୍ରଭୁଙ୍କ ପାଖକୁ ପଠେଇ ଦେଇଛନ୍ତି। ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି, ସେ ବରପାଲିରୁ ମୁଁ ପଳେଇ ଯାଇଛି, ଆଉ ଏପଟେ ମୁଁ ନାହିଁ, ତେଣୁ ମୁଁ ନାହିଁ ବୋଲି ଆମେ ଏତେ ପରିମାଣରେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଅଛେ। ଆଉ ସବୁ ଶ୍ରେୟ ପ୍ରଭୁଙ୍କର, କରୁଛି ମୁଁ ଶ୍ରେୟ ପ୍ରଭୁଙ୍କର। ଏଇ ଯେଉଁ ମୁଁଟା, ଏଇଟା କର୍ତ୍ତା ନୁହଁ, ଇଏ ହେଉଛି ନିମିତ୍ତ ମାତ୍ର, ଯାହାକୁ ଭଗବଦ୍ ଗୀତା କୁହନ୍ତି ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ଏଇ ମୁଁଟା କର୍ତ୍ତା ନୁହଁ, ଏ ମୁଁଟା ହେଉଛି ନିମିତ୍ତ, ଦିସ୍ ଇଜ୍ ଏ ମିଡିୟମ୍, ଗୋଟେ ଉପକରଣ ମାତ୍ର, ଗୋଟେ ନିମିତ୍ତ ମାତ୍ର, ଏକୁ ନେଇ କାମଟା ହେଇଗଲା, କିନ୍ତୁ ଇଏ କର୍ତ୍ତା ନୁହଁ, କର୍ତ୍ତା ସମ୍ବଡ଼ି ଏଲ୍ସ। ବଂଶୀ ବାଜୁଛି ଭଲ, ବଜେଇବା ବାଲାର ବାହାଦୁରୀ, ବଂଶୀର ବାହାଦୁରୀ ନୁହେଁ, ବଂଶୀ ମାତ୍ର ଗୋଟେ ମାଧ୍ୟମ। ସେଇଭଳି ସମସ୍ତ କର୍ମ ଭୋକ୍ତାତ୍ମ ସର୍ବକର୍ମାତ୍ମକ ପ୍ରଭୁ, ସବୁ କର୍ମର ଆତ୍ମା ସ୍ୱରୂପ ଆପଣ, ଯାହା ଆମେ କରୁଛେ ଜଗତର ହିତ ପାଇଁ, ଲୋକ କଲ୍ୟାଣ ପାଇଁ, ଆଉ ଏ ଦୁଇଟା ଯାକ ପ୍ରଭୁଙ୍କର ଏକମାତ୍ର ଉଦ୍ଦେଶ୍ୟ। ଯେତେ ଧର୍ମ ଆପଣ ଦେଖିବେ, କେଉଁଠି କୁହାଯାଇନି ଜଗତର ଅମଙ୍ଗଳ ହଉ, ଲୋକଙ୍କର ଅକଲ୍ୟାଣ ହଉ, ସମସ୍ତଙ୍କର ଗୋଟିଏରେ ସହମତି, ଜଗତର କଲ୍ୟାଣ ହଉ, ଶାନ୍ତି ବିରାଜମାନ କରୁ, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ ବା ଅନ୍ୟ କେହି ସମ୍ପ୍ରଦାୟ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ନିଦର୍ଶନ, ସଂସାରରେ ସମସ୍ତଙ୍କର କଲ୍ୟାଣ ହଉ ଏବଂ ଶାନ୍ତି ବଜାୟ ରହୁ, କେହି ଅଶାନ୍ତି ଚାହାନ୍ତି ନାହିଁ। ତେଣୁ ସେଇ ଯେଉଁ ଶାନ୍ତି ସର୍ବକର୍ମାତ୍ମା ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଯୋଜିତ ହୋଇଥିବାରୁ, କାହିଁକିନା ପ୍ରଭୁଙ୍କର ଦୁଇଟି ହେଉଛି ଉଦ୍ଦେଶ୍ୟ, ସିଏ ବି ଜନକଲ୍ୟାଣ ଏବଂ ଜଗତ କଲ୍ୟାଣ, ଇଏ ଦୁଇଟି ହେଉଛି ତାଙ୍କର ଉଦ୍ଦେଶ୍ୟ, ସେଇଥିପାଇଁ ସେ ଲୀଳା କରିବା ପାଇଁ ଆସୁଛନ୍ତି। ତାର ପ୍ରମାଣ କ'ଣ? ଗୋଟେ ଭଲ ସ୍ମାର୍ଟ କ୍ଲାସରୁମ, ଆଜିକାଲି ଆଉ ତ ପୁରୁଣା ଯେଉଁ ସିଲଟ ଖଡ଼ିର ଯୁଗ ନାହିଁ, ଆଉ କ'ଣ ସେମିତି ସାଧାରଣ ଚଟାଣରେ ବସିକି ବସ୍ତାନି ଧରିକି ପଢ଼ିବାର ଯୁଗ ନାହିଁ, ବର୍ତ୍ତମାନ ସବୁ କ୍ଲାସରୁମ୍ ହେଇଗଲାଣି ସ୍ମାର୍ଟ କ୍ଲାସରୁମ୍। ସ୍ମାର୍ଟ କ୍ଲାସରୁମ୍ ଏମିତି ଥିବ, ଶୀତତାପ ନିୟନ୍ତ୍ରିତ, ବଢ଼ିଆ ହ୍ୱାଇଟ୍ ବୋର୍ଡ଼ ଅଛି, ବା ଆଜିକାଲି ହ୍ୱାଇଟ୍ ବୋର୍ଡ଼ ବି ଚାଲୁନାହିଁ, ହେଇଗଲାଣି ପ୍ରୋଜେକ୍ଟର, ତାକୁ ଫିଙ୍ଗର ଟିପ୍ସରେ ଆପଣ ଚଲେଇବେ, ଠିକ୍ ଅଛି, ସବୁ ଅଛି, ପିଲା ବି ବଢ଼ିଆ ପିଲା ଅଛନ୍ତି, ସ୍ମାର୍ଟ କ୍ଲାସରୁମ୍ ଅଛି, ପିଲା ଅଛନ୍ତି, ସବୁ ରିକ୍ୱିଜାଇଟ୍ସ ଅଛି, ପାଠ ହେଇଯିବ କି? ପାଠ ହେବ କି? କ'ଣ ଦରକାର ପାଠ ପାଇଁ? ଇନ୍ଷ୍ଟ୍ରକ୍ଟର ନିହାତି ଆବଶ୍ୟକ। ଇନ୍ଷ୍ଟ୍ରକ୍ଟର ବା ଟିଚର ଯଦି ନାହିଁ, ଯେତେ ସମୃଦ୍ଧ ଶ୍ରେଣୀ କକ୍ଷ ହଉ, ଯେତେ ସମୃଦ୍ଧ ପିଲା ଥାଆନ୍ତୁ, ଯେତେ ପ୍ରକାରର ସାଧନ ଉପାଦାନ ଥାଉ, ସେ ପାଠ ବା ସେ ଶିକ୍ଷାଦାନ ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ଜଣେ ଶିକ୍ଷକ ବା ତାର ଚାଳନକର୍ତ୍ତା ନାହିଁ। ଠିକ୍ ସେଇଭଳି ମହାପ୍ରଭୁ କାହିଁକି ଏଭଳିଆ କରିବା ପାଇଁ ଆମକୁ ପ୍ରେରିତ କରୁଛନ୍ତି? ମହାପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ? ନା ଲୋକ ଉପକାର କରିବା। କେମିତି ଲୋକ ଉପକାର କରିବେ? ନା ଯେମିତି ଶ୍ରେଣୀକକ୍ଷରେ ଶିକ୍ଷକ ଥିଲେ ଯାଇ ଶିକ୍ଷାଦାନ ହେବ, ମହାପ୍ରଭୁ ସେହି ଶିକ୍ଷା ମାଧ୍ୟମରେ ଲୋକ ଉପକାର କରିବା ପାଇଁ ନିଜେ ଶିକ୍ଷକ ଭାବରେ ଅବତୀର୍ଣ୍ଣ ହେଉଛନ୍ତି। କାହିଁକି ପ୍ରଭୁ ଅବତୀର୍ଣ୍ଣ ହେଉଛନ୍ତି? ନା ଭଗବଦ୍ ଗୀତା କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଗ୍ଲାନି, ଅଧର୍ମର ଅଭ୍ୟୁଦୟ, ସାଧୁମାନଙ୍କର ନିମ୍ନ ସ୍ଥିତି ଏବଂ ଅସାଧୁମାନଙ୍କର ଉର୍ଦ୍ଧ୍ୱ ସ୍ଥିତିକୁ ଲକ୍ଷ୍ୟ କରି ଧର୍ମ ସଂସ୍ଥାପନ ପାଇଁ ମୁଁ ପ୍ରକଟିତ ହୁଏ, ଠିକ୍। କିନ୍ତୁ ସେ ଯେଉଁ ମୁଁ ପ୍ରକଟିତ ହୁଏ, ତା'ର କାମ କ'ଣ ରହେ? ତା କାମଟି ହେଉଛି ମର୍ତ୍ତ୍ୟାବତାର ସ୍ପିହ ମର୍ତ୍ତ୍ୟ ଶିକ୍ଷଣ ରକ୍ଷୋ ବଧାୟବ ନ କେବଳ ବିଭୋ। ମହାପ୍ରଭୁଙ୍କର ଅବତାରର ଏକମାତ୍ର ହେତୁ ହେଉଛି
ରାକ୍ଷସ ମାନଙ୍କୁ ବଧ କରିବା ବା ଦୁଷ୍କୃତ ମାନଙ୍କୁ ହଇରାଣ କରିବା ସେ କଥା ନୁହଁ। ମର୍ତ୍ତ୍ୟ ଶିକ୍ଷଣ ଲୋକ ଶିକ୍ଷା, ଲୀଳା ମାଧ୍ୟମରେ ଲୋକ ଶିକ୍ଷା ପ୍ରଦାନ ହେଉଛି ସବୁ ପ୍ରକାରର ଭଗବତ ଚରିତ୍ରର ଏକମାତ୍ର ଉଦ୍ଦେଶ୍ୟ। ଆଉ ସେଇ ଲୋକ ଶିକ୍ଷା ବିନା ଇନ୍ଷ୍ଟ୍ରକ୍ଟରରେ ଯେମିତି ପାଠ ନାହିଁ ଶିକ୍ଷାଦାନ ହେଇପାରିବନି, ସେମିତି ଆମକୁ ଜଣେ ଅବତାର ରୂପୀ ଇନ୍ଷ୍ଟ୍ରକ୍ଟର ଦରକାର ଯିଏ ଆମକୁ ଏ ଶିକ୍ଷା ବତେଇବେ ତାଙ୍କ ଲୀଳା ମାଧ୍ୟମରେ। ସେଇଥିପାଇଁ ପ୍ରଭୁଙ୍କର ଅବତାର। ଆଉ ଯଦି ତାହା ସତ୍ୟ, ମହାପ୍ରଭୁ ସବୁ କର୍ମର କର୍ମାତ୍ମା ବା କର୍ମାଧ୍ୟକ୍ଷ ବୋଲି ଯାହାଙ୍କୁ ଆମେ କହୁଛେ, ସେ ହିଁ ଅଧ୍ୟକ୍ଷ, ସେ ହିଁ ଆତ୍ମା ସ୍ୱରୂପ। କାହିଁକିନା ତାଙ୍କ ଉଦ୍ଦେଶ୍ୟ ହେଉଛି ଜନକଲ୍ୟାଣ ପାଇଁ, ଲୋକ ଶିକ୍ଷା ପାଇଁ। ଆଉ ସର୍ବକର୍ମୋପକରଣ, ସବୁ କର୍ମର ଉପକରଣ ମଧ୍ୟ ସେଇ। ଆମ ସଂସ୍କୃତିରେ ଆମେ ତିନିଟା ଜିନିଷକୁ ଗଡ଼ ବୋଲି ବିଚାର କରେ, ମ୍ୟାଟର, ମେସିନ୍ ଆଣ୍ଡ ମେକାନିକ୍। ଦିଜ୍ ଥ୍ରୀ ଆର୍ ଆଟ୍ରିବ୍ୟୁଟେଡ୍ ଟୁ ଗଡ୍। ମ୍ୟାଟର ଇଜ୍ ଇଟ୍ ସେଲ୍ଫ ଗଡ୍, ଗଡ୍ ପାର୍ଟିକଲ, ଆଜିକାଲି ବାହାର ନା ଗଡ୍ ପାର୍ଟିକଲ। ମ୍ୟାଟରର ଅଣୁ ଆଉ ପରମାଣୁ ଭିତରେ ଶକ୍ତି ଅଛି, ସେଇ ଶକ୍ତିକୁ ନେଇ ଗୋଟେ ମେସିନ୍ ତିଆରି ହେଉଛି। ସେଇ ମେସିନ୍ ଆଉ ଜଣଙ୍କ ଦ୍ୱାରା ଚାଳିତ ହେଉଛି, ତା ଅର୍ଥ ତା ପାଖରେ ଆହୁରି ମେସିନ୍ ଠାରୁ ଅଧିକ ଧୀ ଶକ୍ତି ଅଛି। ଇଏ ଗୋଟିଏ କ୍ରମ, ମ୍ୟାଟର, ମେସିନ୍ ଆଣ୍ଡ ମେକାନିକ୍, ଇଏ ତିନିଟା ଯାକ ଈଶ୍ୱର ପଦବାଚ୍ୟ ଆମ ସଂସ୍କୃତି କହେ। ଏବଂ ସେଇଥିରେ ସର୍ବକର୍ମୋପକରଣ, ସବୁ କର୍ମର ଉପକରଣ ହେଉଛନ୍ତି ମହାପ୍ରଭୁ। ବୃକ୍ଷ କେମିତି ଏହା ସହିତ ତୁଳିତ ହେଲା, ଆପଣ ଜୀବନଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ପିଲାର ଜନ୍ମ ବେଳଠାରୁ ଏନ୍ତୁଡ଼ି ଶାଳରେ ନିଆଁ ତିଆରି କରିବାଠାରୁ ମୃତ୍ୟୁରେ ଜୁଇ ଜଳିବା ପର୍ଯ୍ୟନ୍ତ କାଠକୁ ଛାଡ଼ିକି କିଏ ବଞ୍ଚିଛି? କାଠକୁ ମୋଟେ ଜୀବନରେ ନ ଲଗେଇଥିବା ଏମିତି ଗୋଟେ ଲୋକ କିଏ ଅଛି? କାଠ ହିଁ ବା ଦାରୁ ହିଁ ବା ବୃକ୍ଷ ହିଁ ଆମ ଜୀବନର ସମୁଦାୟ ଚର୍ଯ୍ୟା ଭିତରେ ଓତପ୍ରୋତ ଭାବରେ ଜଡ଼ିତ ହୋଇକି ଅଛି। ଆଉ ଯିଏ ତାକୁ, ସେ ତାକୁ ହିଁ ଅନୁଭବ କରିଛି। ଆମେ ବୃକ୍ଷକୁ ଈଶ୍ୱର ଭାବରେ ସେଇଥିପାଇଁ ଗଣନା କରେ, ବୃକ୍ଷ ଈଶ୍ୱରଙ୍କର ପ୍ରତିରୂପ। ଏଇଥିପାଇଁ ସର୍ବକର୍ମୋପକରଣ, ସବୁ କର୍ମର ଉପକରଣ ବୃକ୍ଷ। ଆଉ ସେ ଏବଂ ବୃକ୍ଷର ପ୍ରକୃତ ସ୍ଥିତି ହେଉଛି ସର୍ବକର୍ମ ଫଳପ୍ରଦ। ଯେତେ ଲୋକଟା ଯେତେ ତା ମୂଳରେ ସାର ପିଡ଼ିଆ ଦେଇଥିବ, ପରିଶ୍ରମ କରିଥିବ, ପରିଶ୍ରମ ଅନୁସାରେ ବୃକ୍ଷ ମଧ୍ୟ ତାକୁ ଫଳ ସମାନ ଭାବରେ ଫେରେଇଦେବ। କାହାର ଋଣୀ ରହେନି, ଲଙ୍କା ମରିଚ ଗଛ ଇଭେନ୍ ଜୀବନରେ କେବେ ଋଣ ରଖିକି ମରେ ନାହିଁ। କିନ୍ତୁ ଆମ ଭଳି ଅନେକ ମଣିଷ ଉଚ୍ଚ ଧୀ ସମ୍ପନ୍ନ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଭାରତରୁ ବିଦେଶକୁ, ବିଦେଶରୁ ପରଦେଶକୁ, ପରଦେଶରୁ ପୁଣି ଭାରତକୁ, ଯେତେବେଳେ ସବୁ ସୁରକ୍ଷା ମିଳିଯିବ। ଇଏ ହେଉଛି ଆମର ବିଚାର, ବୃକ୍ଷର ବିଚାର ତା ନୁହେଁ। ବୃକ୍ଷ ଯଦି ଅଣୁଏ ଆପଣଙ୍କ ଠାରୁ ଦାନ ନେଇଛି, ତାକୁ ପରମାଣୁ ପ୍ରତି ବଦଳରେ ଅଧିକ ଭାବରେ ସୁଝିବା ପାଇଁ ସେ ପ୍ରସ୍ତୁତ ହେଇକି ରହେ। ଇଏ ହେଉଛି ବୃକ୍ଷର କଲ୍ଟ। ଯିଏ ବୃକ୍ଷକୁ ବିଚାର କରେ ମହାପ୍ରଭୁଙ୍କ ପାଖରେ ତାହା ହିଁ ପ୍ରଯୁଜ୍ୟ। ମହାପ୍ରଭୁ ଆମଠୁ କ'ଣ ନେଉଛନ୍ତି? କେବଳ ମନଟି ଆମେ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆଉ କିଛି ତାଙ୍କର ପ୍ରାପ୍ୟ ନାହିଁ। ତାଙ୍କ ପାଖରେ କ'ଣ ଅଭାବ ଅଛି, କାହାକୁ କିଏ ଦେବ? ଯିଏ ଲର୍ଡ ଅଫ୍ ଦି ୟୁନିଭର୍ସ, ଆପଣ କ'ଣ ତାକୁ ଦେବେ, କ'ଣ ଦେଇପାରିବେ? ଆପଣ ତାଙ୍କ ସୃଷ୍ଟିର ଗୋଟିଏ କ୍ଷୁଦ୍ର ଅଣୁ, ଆଉ ଇଏ ବିରାଟ ଅଚଳ ମହାମେରୁ ଯାହାଙ୍କୁ ଆମେ କହୁଛେ, ସେ ମେରୁ ପର୍ବତ ଆଗରେ ଗୋଟିଏ ଛୋଟିଆ ବାଲିଗରଡ଼ା ତାଙ୍କୁ କ'ଣ ଦେଇପାରିବ? ଯାହା ମୁଁ ଦେଖୁଛି, ସବୁ ତ ତୁମ୍ଭର, ସବୁ ତୁମ୍ଭ ପରସାଦ, ଆଉ ଯାହା ପରସାଦ ତାଙ୍କୁ ଅରପିଲେ, ହେବ ସିନା ଅପରାଧ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ସ୍ୱଭାବ କବି ଗଙ୍ଗାଧରଙ୍କର ଏ ମନ୍ତ୍ର ଆମକୁ, ଇଏ ପଦ ତ ନୁହଁ, ମୁଁ ଯେଉଁଠି କହିଛି ଇଏ ହେଉଛି ମନ୍ତ୍ର, ଇଏ ପଦ ନୁହେଁ। ଯିଏ ତାକୁ ପଦ ଆଉ କବି ବୋଲି ବିଚାର କରୁଥାଏ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଇଏ ହେଉଛି ମନ୍ତ୍ର, ଆଉ ସିଏ ହେଉଛନ୍ତି ମନ୍ତ୍ର ଦ୍ରଷ୍ଟା ଋଷି। ଏବଂ ସେଇ ମନ୍ତ୍ର ଦ୍ରଷ୍ଟା ଋଷି ଯେଉଁ ପଦଟି କହିଛନ୍ତି, ଆପଣମାନେ ବିଚାରକୁ ନିଅନ୍ତୁ, ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭର, ସବୁ ତୁମ୍ଭର ପ୍ରସାଦ, ତୁମ ପ୍ରସାଦ ସବୁ, ଆଉ ଯାହା ପ୍ରସାଦ ତାଙ୍କୁ ଅରପିଲେ, ହେବ ସିନା ଅପରାଧ, ତମରି ଜିନିଷ ଆଣିକି ମୁଁ ତୁମକୁ ଦେବି? ଅନେକ ଲୋକଙ୍କୁ ଆପଣ ଦେଖିଥିବେ, ଘରେ ମୋଟେ ଚା ଟିକେ ବସେଇବେନି, ଆପଣ ଯେଉଁ ବିସ୍କୁଟ ପ୍ୟାକେଟ୍ ବା ମିଠା ପ୍ୟାକେଟ୍ ନେଇଥିବେ ତାରି ଦେହରୁ କାଢ଼ିକି ଆପଣଙ୍କୁ ଦେବେ।
अतिथि चर्चा हूँ यही अवस्था कहीं जा पोड़ी गैस पोड़ी कहीं बसईबी चा सी तो आनी जोड़े काढ़ी गिनार थोदि ये हूँ आम आतिथ्य किंतु महाप्रभु कौन नियंती आउ कौन दियंती जदि आप विचार करेंगे नौचंती केवल मन मागुचंती आउ किछ नै तांग पाखरे सब अच्छे रत्नाकर स्तव गृहम गृहिणी च पद्मा किं देयमस्ति भवते पुरुषोत्तमाय जे पुरुषोत्तम तांको आमे कौन दे परिवा किंतु आभीर बाम नयना हृतमान साय दत्तं मनो जदुपति तदिदं गृहाण हे प्रभु आपणको पाखरे मनटा नथाई पारे एथि पई जे बहु भक्त आपणको जप करुछत आपण मन का प्रति जदि लगला मुझसे मनटा काले पाइबिनी मो मनटा को आपरे जोड़ी दूची मुण को मन देवी आपण कौन मत धन देवे ना मुण को मन देवी आपण मत कौन दिंती महाप्रभु कौन दिंती आपण जानती महाप्रभु देला बेले जे दबार जार भावधारा आपण तार मुह को देखिले पढ़ीदेवे फेस इज द इंडेक्स ऑफ लाइफ आमे कौन कहे बदनर भाव मानव जीवन पुस्तकर सूचीपत्र आउ बचने दर्शित हुई थाए तार पुष्सेई पुस्तकर प्रति छत्र गंगाधर मेहर आपण माने समस्ते पढ़ी कहले मुह को देखिले लोक दब कि नहीं आपण जानिजे आउ जो माने कृपण तांको मुह को आपण देखिले जानिपरिबे भाई एंकटु मांकड़ गालरु चाउल खसिबो नै काहेकि समय नष्ट करिबा महाप्रभुंकर मुखारविंद एवं तांकर व्यवहार को आपण माने लक्ष्य करंतु मुहरे कौन अच्छी टिके पूर्वर आम आलोचना करूथिले विस्तृत रंगाधर जो थे खिलखिल हस फुटुचे आउ जहार कृपणता थी सी तो किसी दब नहीं अरे भाई दबुनी तो दबुनी मुहटा कहीं हाँ उसेला भाया करसुनु टिके ना से पैसा पड़ो से देवी हसवा भी आजिकल महर कहे आई हसवाटा को महाप्रभु जहार दबार थी मानसिकता ता मुहर थी हस आ हाथ दीटा केमती थी एमती नमती नीब्यूसन इन आब्युडांस आब्युडांस आपत जानते हाथ दीटार एमती गोलाकार मूलटा तार अग दीटा केमती रखा गोलाकार से गोलाकार कौन इम्प्लिकेसन इंडिकेसन कौन असीम असीमता पर्यंत मुझे देर इज नो लिमिटेशन आउ महाप्रभु जिते बड़े दियंती भक्त जापारे केत आसला समायाति जदा लक्ष्मी नारी केल फलांबुवत् निर्गच्छति जदा लक्ष्मी गजभुक्त कपित्थवत् महाप्रभुं कृपा जिते बड़े आसी जाए गच्छ थिबो आपण देखुथिबे बढ़िया गच्छ बढ़िया कांधी पड़ी नड़िया केतबले से नड़िया रे पानी आसला आप जान नथिबे ये हूँ महाप्रभु दानशीलता आउ जहाँ ठारु हरण करिवार थिबो गजभुक्त कपित्थवत् हाथी कईथ फल खाइबा आपण जदि किए देखिथिबे कईथ फलटा को से गोटा गिळिबो तार जोठी डेम्फ थिबो से जगार से शोषी देइथिबो पुणी जो कईथ फलटा खाइथिबो सेमती गोटा फोपाड़ देबो आपण जानि परिबोनि से खाइला कोन कि जोटा गिळिथिला सेटा को पकेइ देबो आपण जाय देखिबे से कईथ फल भितर किछि सस नथिबो सबु शोषी देइथिबो फलटा सेमती अत्यन्त कि पड़िबो ये हूँ गजभुक्त कपित्त आपण जानि नथिबे आपणकर सबु चली जाइथिबो आउ आपण जानि नथिबे आपणक पाखरे सबु पहुँचि जाइथिबो कौन कहगला के सरी की दाता पणे नीलाद्री के सरी की के सरी की कवि सूर्य बलदेव रथ के सरी की दाता पणे नीलाद्री से केसरी की नीलाद्री केसरी भली दाता संसार कहीं संगे सामान नुहति ये हूँ महाप्रभुंर बदान्यता आ वृक्षर बदान्यता सामान भाव वृक्ष क्या संकुचित हो कि फल फूल दिए वृक्ष रास्ता कड़े अच्छी किए लगे से मलाणी 200 वर्षर गच बढ़िया आंब फली बढ़िया छाई हो पथी के विश्रमती आसी पथिक मान आसिक विश्राम ने कौ पथिक आसी कौठू आसी वृक्ष के पचारे नी तू मत पा देलु कि ना मुझ खोजी नहीं
ତୁ ମୋତେ ସାର ଦେଇଥିଲୁ କି ନାହିଁ ମୁଁ ପଚାରିବିନି, ତୁ ମୋ ପାଇଁ କିଛି ଯତ୍ନ କରିଛୁ କି ନାହିଁ ମୋର ଜାଣିବାର ଆବଶ୍ୟକତା ନାହିଁ, ନେ ମୋ ଗଛର ପାଚିଲା ଫଳ ଖା, ଥକା ମାରିକି ଛାଇରେ ବସ, ନିଜକୁ ଭଲ ଭାବରେ ନେଇକି ଚାଲ। ବୃକ୍ଷ ଯେମିତି ପଚାରେ ନେଇ କେମିତି ଦିଏ, ମହାପ୍ରଭୁ ସେମିତି ପଚାରନ୍ତି ନେଇ, ଦବାରେ ତାଙ୍କର କାର୍ପଣ୍ୟ ନାହିଁ। ସେଇଥିପାଇଁ ସଂସାରରେ ତିନି ଜଣ ହେଉଛନ୍ତି ଦାତା। ପ୍ରଥମ ଦାତା ହେଉଛନ୍ତି ନିଜେ ମହାପ୍ରଭୁ, ଯିଏ ସମସ୍ତଙ୍କୁ ଦେଇପାରନ୍ତି। ଦ୍ୱିତୀୟ ଦାତା ବୃକ୍ଷ, ଯିଏ ବୃକ୍ଷ ସିଏ କ'ଣ କରେ, କ'ଣ ଦିଏ, ସେ ହେଉଛି ବଦାନ୍ୟମାନଙ୍କର ଗୁରୁ, ଦାତାମାନଙ୍କର ଗୁରୁ। ଆପଣ ଯଦି କହିବେ ଗୁରୁ କିଏ, ବୃକ୍ଷ ହେଉଛି ଆମର ପହିଲା ନମ୍ବର ଗୁରୁ, ଯିଏ ଦାତାମାନଙ୍କର ଗୁରୁ। ଆଜିକାଲି ପାଞ୍ଚ ଟଙ୍କା ଯିଏ ଦେଇଥିବ କୌଣସି ଗୋଟେ କମିଟିକି, ସିଏ ଚାରିଥର ତା ରିସିପ୍ଟଟା ମିଳିଲାନି ବୋଲି କହୁଥିବ, ଆଜ୍ଞା ପାଞ୍ଚ ଟଙ୍କା ଦେଇଥିଲି, ରସିଦଟା ତ ଘରେ ଆଣିକି ଦେଲେନି, ଦେଇଛି ସମୁଦାୟ ପାଞ୍ଚ ଟଙ୍କା, ରସିଦ ଛପା ଖର୍ଚ୍ଚ ଗଲାଣି ଦୁଇ ଟଙ୍କା, କାଳି ଯିଏ ଲେଖିଛି ତାର ପଚିଶ ପଇସା, ଘରେ ଆଣିକି ଯିଏ ଦେବ ତାର ତେଲ ପଡ଼ିଲା ଦୁଇ ଟଙ୍କା, ପାଞ୍ଚ ଟଙ୍କାକୁ ପାଞ୍ଚ ଟଙ୍କା ସରିଗଲା, ତଥାପି ସେ ମାଗୁଛି ରସିଦ। ଇଏ ହେଉଛି ଆମର ଦାନଶୀଳତା। ମନ୍ଦିରକୁ ଆପଣ ଯାଉଥିବେ, ପାହାଚ ଚଢ଼ିଲା ବେଳୁ ସରିବା ପର୍ଯ୍ୟନ୍ତ ଗୋଟିଏ ପଥରରେ ଶହେ ଲୋକଙ୍କ ନାଁ ଲେଖା ହେଇଥିବ, ମୁଁ ମନ୍ଦିରକୁ ପଥର ଦେଇଛି। କାଳେ କେଉଁ ଲୋକର ନାଁ ଛାଡ଼ିଗଲେ ଠାକୁର କାଳେ ଚିହ୍ନିବେନି ସେ ଲୋକଟାକୁ, ନାଁଟା ଲେଖିଦିଅ। ଇଏ ହେଉଛି ଆମର ମାନସିକତା, ଆମ ଦାନଶୀଳତା ଆଉ ମହାପ୍ରଭୁଙ୍କ ଠାରୁ ଆମେ ଶିଖିବାଟା କେତେ କେତେ ପାର୍ଥକ୍ୟ, କେତେ ବ୍ୟବଧାନରେ ଆମେ ଅଛେ ବିଚାର କରନ୍ତୁ। ଦ୍ୱିତୀୟ ନମ୍ବର ଦାନୀ ହେଉଛି ବୃକ୍ଷ, ଆଉ ତୃତୀୟ ନମ୍ବର ଦାନୀ କିଏ ଜାଣନ୍ତି? ତୃତୀୟ ନମ୍ବର ଦାନୀ, ତବ କଥା ଅମୃତମ୍ ତପ୍ତ ଜୀବନମ୍ କବି ଭିରିଡ଼ିତମ୍ କଳମ ସାପହମ୍ ଶ୍ରବଣ ମଙ୍ଗଳମ୍ ଶ୍ରୀମଦାତତମ୍ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଗୋପୀ ଗୀତ ଶ୍ରୀମଦ୍ ଭାଗବତ ମହାପୁରାଣ, ଭୁବି ଗୃଣନ୍ତି ଯେ ଭୂରିଦା ଜନା, ଯେଉଁମାନେ ମହାପ୍ରଭୁଙ୍କର ଦିବ୍ୟ ମହିମାକୁ ପରିବେଷଣ କରିବା ପାଇଁ ଶ୍ରମ ସ୍ୱୀକାର କରି କଣ୍ଠକୁ ପ୍ରଶସ୍ତ କରି ଉଦାତ୍ତ କଣ୍ଠରେ ପ୍ରଭୁ, ଯେଉଁମାନେ ଦାନୀ ବୃକ୍ଷ ହୁଅନ୍ତୁ ବା ମହାପ୍ରଭୁ ହୁଅନ୍ତୁ, ଯିଏ ତାଙ୍କର ମହିମାକୁ ଗାନ କରନ୍ତି ସେଇମାନେ ହେଉଛନ୍ତି ଦାନୀ, ସିଏ ହେଉଛନ୍ତି ଭୂରିଦା। ଆଉ ମୁଁ ଲକ୍ଷ୍ୟ କରିପାରୁଛି ୟା ଭିତରେ ଅନେକ ଭଗବତ କଥାବାଚକ ବସିଛନ୍ତି, ସୁରୁବାବୁ ଅଛନ୍ତି, ମାହେଶ୍ୱରୀ ବାବୁ ଅଛନ୍ତି, ଲକ୍ଷ୍ମୀ ପାଣିଗ୍ରାହୀ ଅଛନ୍ତି, ଆହୁରି କିଏ ଥିବେ, ରାମଚରିତ ମାନସରେ PhD କରିଥିବା ବନ୍ଧୁ କିଏ ଆମର, ଶାଣ୍ଡିଲ୍ୟ ମହୋଦୟ ଅଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଆପଣମାନେ ଜାଣି ଆନନ୍ଦିତ ହେବେ, ମହାପ୍ରଭୁଙ୍କର ତୃତୀୟ ନମ୍ବର, ଏକରେ ପ୍ରଭୁ, ଦୁଇରେ ବୃକ୍ଷ, ତୃତୀୟରେ ସେଇ ବ୍ୟକ୍ତିମାନେ ଦାନୀ ଯେଉଁମାନେ ଭଗବତ କଥାକୁ ପରିବେଷଣ କରନ୍ତି। ଦୋଜ୍ ହୁ ସ୍ପିକ୍ ଏବାଉଟ୍ ଦି ଗଡ୍, ଦେ ଆର୍ ଅଲ୍ସୋ ଦି ଡୋନର୍ସ। ଆଉ ବୃକ୍ଷ ସେଇଥିପାଇଁ କର୍ମ ଦୃଷ୍ଟିକୋଣରୁ ଭଗବାନଙ୍କ ସହିତ ତୁଳିତ ହେଉଥିବାରୁ, ମହାପ୍ରଭୁ ଯେତେବେଳେ ଜଣେ ଦାନୀ, ଗୋଟେ ଭଲ ଭିଲେନ୍ ତାର ଚେହେରା ଭଲ ଅଛି, ଗୋଟେ ଲୋକର କଦାକାର ଚେହେରା ଭାରି, ମାନେ ଭିଲେନ୍ ରୋଲ୍ ପାଇଁ ପୁରା ଫିଟ୍, ଆପଣ ତାକୁ ନେଇକି ହିରୋ କରିବେ ଫିଲ୍ମ ଚାଲିବ କି? ସେଇଟା ତ ଦେଖାଯାଉଛି ଭିଲେନ୍ ଭଳିଆ, ଯାହାର ଯାହା ଅଭିନୟ ବା ଆଚରଣର ପ୍ରଭାବ ରହିଛି, ଯାହାର ଯାହା ରହିଛି, ତାକୁ ସେଇ ଅଭିନୟ ବା ସେଇ ଭୂମିକା ମିଳିଲେ ସିଏ ତାର ଯାତ୍ରା ବା ତାର ଅଭିନୟ ଠିକ୍ ଭାବରେ ଫୁଟେଇ ପାରିବ। ଜଣେ ଦାତା ଯେତେବେଳେ ଅବତୀର୍ଣ୍ଣ ହେବ, ସେ ଗୋଟେ ଦାତାର ଶରୀର ତ ନେଇକି ଜନ୍ମ ହେବ, ଆଉ କେମିତି ଜନ୍ମ ହେବ? ତେଣୁ ଯଦି ମହାପ୍ରଭୁ ଦାତା, ତାହେଲେ ସେ ଦାତାର ଶରୀରକୁ ଅଙ୍ଗୀକାର କରିବା, ଦାରୁ ଶରୀରକୁ ଅଙ୍ଗୀକାର କରିବା ଯଥାର୍ଥ କି ନାହିଁ ଆପଣମାନେ ବିଚାର କରିବେ କର୍ମ ମତ। ତୃତୀୟ, କେତେ ସମୟ ଆଜ୍ଞା ମୋତେ କହିବେ, ଆମର ଅଭ୍ୟାସ ନାହିଁ ଘଣ୍ଟା ଦେଖିବା କି ମୁଁ ଜାଣିପାରିବିନି, ଯେତେବେଳେ ଆପଣମାନଙ୍କର ସମୟ ସରିବ ମୋତେ ଦୟାକରି ଇଙ୍ଗିତ ଦେବେ, ସେଥିରେ କିଛି ଅସୁବିଧା ନାହିଁ, ମହାପ୍ରଭୁଙ୍କ କଥା କେବେ ସରେ ନାହିଁ, ପୁଣି ଯାହା ବଳିଲା ବାରାନ୍ତରରେ କେତେବେଳେ ହେବ, ସେଥିପାଇଁ ଏତେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ତୃତୀୟଟି ହେଉଛି ଭକ୍ତିମତ, ଚତୁର୍ଥଟି, ପ୍ରଥମେ ବିଜ୍ଞାନ, ତାପରେ ଜ୍ଞାନ, ତାପରେ କର୍ମ, ତାପରେ ଆମେ ଭକ୍ତିମତକୁ ଯିବା। ଭକ୍ତିମତରେ ମହାପ୍ରଭୁ ବୃକ୍ଷ ସହିତ କେମିତି ତୁଳିତ, ଆଉ ବାସ୍ତବରେ ସେ ବୃକ୍ଷ ଶରୀର ନେଇ ଠିକ୍ ହେଇଛି ନା ନାହିଁ ତାହା ପ୍ରମାଣ ଦରକାର। କ'ଣ ପ୍ରମାଣ କରିବେ? ଭକ୍ତିମତରେ ସିଧାସଳଖ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 23 ଅଧ୍ୟାୟ 62 ନମ୍ବର ଶ୍ଳୋକ,
भोगान भुक्तुं त्रिलोकस्थान दारु बर्स्मा जनार्दन भोगान भुक्तुं त्रिलोकस्थान त्रिलोक भोग को भोक्षण करने मु दारु शरीर नहीं एक स्कंद पुराण से उल्लेख करजे भगवान दारु शरीर कारण भोगान भुक्तुं भोग को उपभोग करवा कौन भोग आम भाया भल पैंट सार्ट पिंधा शीतताप नियंत्रण रहा ये भोग नुह महाप्रभुंर भोगर आप आश्चर्य भोगर विलक्षणता को नहीं से भोगरे वस्त्र ठारू बाहन पर्यंत सबु संश्लिष्ट हो आठटा उपभोग को भोग कहा जाए श्रग गंधो बनिता वस्त्रम गीतम तांबूल सेवनम बाहनम भूषणं चैव भोगा स्पष्ट विधा स्मृता आठटा हूँ भोग लौकिक दृष्टि ये आठटी हूँ भोग जेहेतु महाप्रभु मनीष भली व्यवहार करौकिक दृष्टिकोण केमिति आठटा जाक भोग को ठीक भाव करमक देखार अच्छे से आठटा जाक भोगर से अष्ट संख्या को वृक्ष केमिति प्रमाण कर एक श्रग माला माला हूँ गोटे भोग फुलर माला आपण जाने आनंदित हे महाप्रभुंर माला धारण करिवार परंपरा विचित्र सबु देवदेवी मालार गंठी पड़े केवल जगन्नाथ मालार पड़े ना दी बाहुरे आपण माला को छंदी देवे गंठी पड़े नहीं कहीं गंठी पड़े नहीं गोटे लोकाचार मत आउ गोटे शास्त्राचार मत लोकाचार मतटी हूँ महाप्रभु को कहीं बांधिकी नहीं पारे से कहार बंधा ही रही हिज फॉर ऑल ही मीन्स फॉर ऑल सो नो वन कैन टाई हिम कहीं एक निजर बोली बांधि पार से समस्त बहुजन सुखाय बहुजन हिताय ये हूँ तार गोटे लोकाचार मत शास्त्राचार मत कौन ना आम शास्त्राचार लोक को प्रशंसा कैन लोकर कर्म को प्रशंसा कै प्रफुल्लपति कर्तव्य परायणता आउ से कर्मनिष्ठापाई आज भी आम पाखे अमर ही रही आग को रे प्रफुल्लपति आज ए मैन वी आर नेवर कंसर्ण अबाउट हिज ह्यूमैन ह्यूमानिजम बट वी आर कनसर्ण विथ हिज ड्यूटी हिज डोनेसन टू दि सोसाइटी तांकर अवदान कौन सोसाइटी सेटा हूँ आमर प्रमुख का दृष्टिकोण एवं कर्तव्य द्वारा ही लोकर चरित्र चिन्हा पड़े प्रफुल्लपति कर्तव्य पाई बोली आम आज ये बसीचे सेमती आम फूल क्या दबा ना लोकर कर्म को लेकिन आम फूल दबा आहाप्रभु कर्म कौटी हूँ अपना हाथ जगन्नाथ कहीं कह जाए हस्त प्रसारटा हूँ कर्म करिवार तत्परता को स्वीकार दिए महाप्रभु इज एवर रेडी टू डू समथिंग केबे निश्चल है कि नहीं कल्याण कृत कश्चित केही हेले जात तिष्ठत्य कर्म कृत गीतार कौन कहगला केही हेले अकर्म कृत हो रही कहा पाखरे निश्चित भाव काम करिवार प्रवणता थी किंतु महाप्रभु 24 आवर्स आपण जितेबले जिबे बाहु प्रसार एकदम प्रसारित भुज ये कौन पई ना कर्म करिवार प्रवणता द्वितीय कौन ना आपणवार प्रवणता गच्छ आ महाप्रभु पाखे यही समता अच्छी ये भी आपणती सी भी आपणती गच्छ जो लोकटा हाणवाक जाराव्युचित कार्य मातिथ्य गृह मगतम छत्तु पार्श्वगता छाया नोपसंगर तिद्रुम गोटे लोक हाणी छेत्ता जी हाणी से गच्छ हाणवा लोकटा गच्छ को हाणी हाणी एका बेल तो गोटे गच्छ को समुदाय हाणी पार नहीं जी हाणु तार जो अवसाद आसो क्लांति आसो से कौटी बस गच्छ मूल में बस गच्छर फल खाइब पुणी ताक हाण आपण पचारे गच्छा केड़े अबेक केड़े निर्बोध अरे जीता हाणवाक आक छाई दौर फल दौर बसौ
କାହିଁ ଗୋଟେ ଡାଳ ପକେଇକି ତା ମୁଣ୍ଡଟାକୁ ଭାଙ୍ଗି ଦଉନି। ଗଛ କେବେ କାହାର ଅକଲ୍ୟାଣ ଚାହେଁ ନା, ଆଉ ସେ ଶତ୍ରୁ ହଉ ବା ମିତ୍ର ହଉ ସମସ୍ତଙ୍କୁ ଆପଣେଇବାର ଭାବ ବୃକ୍ଷଠାରୁ ଆଉ ଅଧିକା ଆମ ଦୃଷ୍ଟିରେ କେହି ନାହାନ୍ତି। ଆଉ ତାକୁ ସମତୁଳ ଭାବରେ ମହାପ୍ରଭୁ ବାହୁ ପ୍ରସାର ଦ୍ୱାରା ରାଜା ଠାରୁ ରଙ୍କ, ଶତ୍ରୁ ଠାରୁ ମିତ୍ର, ସମସ୍ତେ ଯେ ମୋର ଏକ ଏବଂ ଅଭିନ୍ନ, ମୋ ସହିତ ସମସ୍ତଙ୍କର ଆପଣାର ଭାବ ରହିବ, ଏକୁଇ ପ୍ରମାଣିତ କରିବା ପାଇଁ ସବୁବେଳେ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି ପ୍ରଭୁ। ପୁରୀରେ ସବୁ ଜାଗାରେ ମୁଣ୍ଡିଆ ମାରିବା ପାଇଁ ପଡ଼େ, ପୁରୀରେ ଆପଣ ମୁଣ୍ଡିଆ ମାରନ୍ତି ନାହିଁ, ଆପଣ କ'ଣ ଏମିତି ଯୋଡ଼ନ୍ତି, ଆପଣ ଏମିତି ବଢ଼େଇ ଦିଅନ୍ତି ହାତ, କାହିଁ ବଢ଼େଇ ଦିଅନ୍ତି, ଜଷ୍ଟ ଟୁ ଏମ୍ବ୍ରେସ୍ ଦି ଗଡ୍। ଆପଣଙ୍କ ଆଲିଙ୍ଗନ ହିଁ ଆମର ମୁକ୍ତିର କାରଣ, ଶାନ୍ତିର କାରଣ। ତେଣୁ ଏଇ ଯେଉଁ ଆଲିଙ୍ଗନଟି, ଇଏ ହେଉଛି ମହାପ୍ରଭୁଙ୍କର ବୃକ୍ଷ ସହିତ ସମତୁଳ ଭାବ। ଶତ୍ରୁ ମିତ୍ର ରାଜା ରଙ୍କ ନିର୍ବିଶେଷରେ ମହାପ୍ରଭୁ ଆଲିଙ୍ଗନ ପାଇଁ ତତ୍ପର। ଆଉ ଭକ୍ତି ମତରେ ମାଳା ସେଇଥିପାଇଁ ଦିଆଯାଏ ଯେ ତାଙ୍କ କର୍ମ ଏବଂ ତାଙ୍କର ଆପଣେଇବାର ଭାବ, ଆତ୍ମୀୟତା ହିଁ ଆମକୁ ତାଙ୍କ ହାତରେ ମାଳା ଚଢ଼େଇବା ପାଇଁ ପ୍ରବୃତ୍ତ କରେ। ଇଏ ହେଉଛି ଶାସ୍ତ୍ରୀୟ ବିଚାର। ଶ୍ରଦ୍ଧ ଅଧର ମାଳା, ଅଧର ଚୁମ୍ବିତ ମାଳା ଆପଣ କେବେ ବେଳେ ଦେଖିଥିବେ, ଠିକ୍ ନେକଲେସ୍ ଭଳିଆ ତାଙ୍କ ବେକ ପାଖରେ ସେ ମାଳା ଝୁଲୁଥିବ, ଯେମିତି ସତେ ଯେମିତି ଅଧରକୁ ଚୁମ୍ବନ ଦେଉଛି, ତାକୁ କୁହାଯାଏ ଅଧର ମାଳା। ଗୋଟେ ମାଳା ଅଛି ପୁରା ହାତ ଠାରୁ ତଳ ପାଦ ପର୍ଯ୍ୟନ୍ତ ବୁଲିକି ଥିବ, ତାକୁ କୁହାଯାଏ ପୟର ମାଳା। ଏତେ ବିବିଧ ମାଳା, ଇଏ ଗୋଟିଏ ଭୋଗ ଯାହା ମହାପ୍ରଭୁ କରନ୍ତି। ଦ୍ୱିତୀୟ ଗନ୍ଧ, ଗନ୍ଧ ଅଙ୍ଗରାଗ। କ'ଣ ଅଙ୍ଗରାଗ? ପ୍ରତିଦିନ ସନ୍ଧ୍ୟା ରୂପ ପରେ ଆପଣ ଦେଖୁଥିବେ ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିଙ୍କି, ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଅଙ୍ଗରେ ଚନ୍ଦନ ଲାଗି ହୁଏ। କେବଳ ସେତିକି ବେଳେ ଚନ୍ଦନ ହୁଏନି, ପ୍ରତିଦିନ ଗୋଟେ ପଇତା ଲାଗି ଅଛି, ଏବଂ ସେ ପଇତା ଲାଗି ରଥଯାତ୍ରା ଅବକାଶ ପୂର୍ବରୁ ହୁଏ, ଅନେକ ସମୟରେ ହୁଏ, ବର୍ଷରେ ବିଭିନ୍ନ ସମୟରେ ହୁଏ, ଏବଂ ସେଇଟା ଏଇଥିପାଇଁ ଦିଆଯାଏ ଗୋଟେ ଏତେ ମୋଟାର ରସି ଭଳିଆ ସେ ପଇତା ଲାଗିବ। ପଇତାର ଅର୍ଥ ଆମର ଯେଉଁ ଜନେଉ ନୁହେଁ, ସେ ମୋଟା ରସି ଭଳିଆ ଦୌଡ଼ି ଭଳିଆ ସେ ଲାଗିବ। ଏଇଥିପାଇଁ ଲାଗିବ ଯେତେବେଳେ ଚନ୍ଦନ ଲେପା ହେବ ସେ ଚନ୍ଦନଟାକୁ ସେ ଦୌଡ଼ି ଧରିକି ରଖିବ। ଆଉ ମହାପ୍ରଭୁ ଖାଲି ଚନ୍ଦନରେ ସନ୍ତୁଷ୍ଟ ନୁହନ୍ତି, ଆପଣ ଜାଣନ୍ତି ତାଙ୍କର ନିତ୍ୟ ସ୍ନାନରେ କ'ଣ ବ୍ୟବହାର ହୁଏ ଦ୍ରବ୍ୟ। ପ୍ରତିଦିନ ବିମ୍ବ ସ୍ନାନ ହୁଏ ପ୍ରଭୁଙ୍କର, ଦର୍ପଣକୁ ଦେଖି ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଆଉ ସେ ସ୍ନାନରେ ଅଁଳା, ଦହି, କର୍ପୂର, ଚନ୍ଦନ, ଇଏ ଚାରିଟା ଯାକ ଦ୍ରବ୍ୟ ପାଣିରେ ଗୋଳା ହେଲେ ଯାଇ ସେ ସ୍ନାନ ହେବ। ଇଏ ହେଉଛି ତାଙ୍କର ସ୍ନାନ, ଗନ୍ଧର ପ୍ରିୟତା। ଦ୍ୱିତୀୟରେ ମହାପ୍ରଭୁଙ୍କର ଯେଉଁଦିନ ସ୍ନାନ ପୂର୍ଣ୍ଣମୀ ହେଉଛି, ଆପଣ କେଉଁଦିନ ସ୍ନାନ ପୂର୍ଣ୍ଣମୀ ନା ଜ୍ୟେଷ୍ଠ ପୂର୍ଣ୍ଣମୀ, ଯାହାକୁ ଆମେ ଦେବ ସ୍ନାନ ପୂର୍ଣ୍ଣିମା ବୋଲି କହୁଛେ, ଏଇ ଦେବ ସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ 108 ଗଡ଼ୁ ଜଳରେ ଗାଧୋଉଛନ୍ତି, ପ୍ରତ୍ୟକ୍ଷ ସ୍ନାନ, ଆପାଦ ମସ୍ତକ ସ୍ନାନ। ଆଉ ସେଥିରେ ସେ ଯେଉଁ ସ୍ନାନ କୁମ୍ଭରେ କ'ଣ ଦ୍ରବ୍ୟ ମିଶୁଛି, ଚନ୍ଦନ, କର୍ପୂର, କେଶର ଆଉ ଚୁଆ। ଦଶ ଭାଗେ ଜଳେ ଦିବ୍ୟେ ଚନ୍ଦନ ଋତୁ ଭାଗତ, ଦଶ ଭାଗ ଜଳ, ଛଅଣା ଏଇ ଯେଉଁ ଚଉସମ ଯାହାକୁ କୁହନ୍ତି ଚତୁଃସମ, ଇଏ ଚଉସମକୁ ସମାନୁପାତିକ ଭାବରେ ମିଶେଇକି ରଖାଯାଏ, ଏବଂ ସେଥିରୁ ସେ ମିଶ୍ରଣରୁ ଛଅଣା ପାଣି ହେଉଛି ଦଶ ଅଣା, ଏମିତି ହେଇକି 16 ଅଣା ଗୋଟେ କୁମ୍ଭରେ 4.75 କେଜି ପାଣି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଏବଂ ସେଇ ପାଣି ସୁଗନ୍ଧିତ ପାଣି, ଖାଲି ଗାଧେଇବାରେ ସୁଗନ୍ଧ ନୁହେଁ, ପୁଷ୍ପର ସୁଗନ୍ଧ, ଅଙ୍ଗରାଗରେ ସୁଗନ୍ଧ, ଇଏ ଗନ୍ଧ ମଧ୍ୟ ମହାପ୍ରଭୁଙ୍କ ପାଇଁ ଏକ ଭୋଗ। ଶ୍ରଗ ଗନ୍ଧୁ ବନିତା, ଗୋଟେ ଭିତର ଗାୟଣୀ ସେବା ଥିଲା ସେ, ଯାହାକୁ ଆମେ ଦେବଦାସୀ ସେବା ବୋଲି କହୁଛେ, ଆଜିକାଲି ବିଲୁପ୍ତ ହୋଇଯାଇଛି। ଶଶିମଣି ଦେବୀ ଶେଷ ଦେବଦାସୀଙ୍କର ଦେହାନ୍ତ ପରେ ଆଉ କେହି ସେ ସେବାକୁ ଆପଣେଇ ନପାରିବାରୁ ବର୍ତ୍ତମାନ ସେ ସେବା ବିଲୁପ୍ତ। କିନ୍ତୁ ଆପଣ ଜାଣି ଆନନ୍ଦିତ ହେବେ, 42 ଦିନ ଚନ୍ଦନ ଯାତ୍ରା, 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ସେ ସମୟରେ ଯେତେବେଳେ ଆଲଟ ସେବା ହୁଏ, ସେ ଆଲଟ ସେବା ସରିଗଲା ପରେ ଦେବଦାସୀ ଗୀତଗୋବିନ୍ଦ ଗାଇବେ, ଅନ୍ଧକାର ଛନ୍ନ ସେଇ ଗର୍ଭଗୃହ ଭିତରେ ସେ ଏକାକୀ ଭାବରେ ଗାଇବେ ଏବଂ ଅଭିନୟ କରିବେ, ସେଇଟା ମହାପ୍ରଭୁଙ୍କର ଏକ ଭୋଗ ବନିତା। ଗୀତମ୍, ଗୀତ, କେଉଁ ଗୀତ,
ପିଞ୍ଜିରି ପିଞ୍ଜା ଗୀତ ନୁହଁ। ଆଜିକାଲିର ଯେଉଁ ଭଜନ କେଉଁଥିପାଇଁ ପ୍ରଯୁଜ୍ୟ ନା ବାହାଘର ବ୍ୟାଣ୍ଡ ପାର୍ଟିରେ ବାଜିବା ପାଇଁ, ଆଉ ଭଜନ ମନ୍ଦିର ପାଇଁ ପ୍ରଯୁକ୍ତ ନୁହଁ। ବହୁ କଣ୍ଠଶିଳ୍ପୀ ଯେଉଁ କଣ୍ଠରେ ମହାପ୍ରଭୁ ଅମୃତ ଦେଇଛନ୍ତି ତାକୁ ସଦୁପଯୋଗ କରିବା ପରିବର୍ତ୍ତେ ଅର୍ଥ ଉପାର୍ଜନର ଲାଳସା ଚରିତାର୍ଥ କରିବା ପାଇଁ କଣ୍ଠକୁ ବ୍ୟାଣ୍ଡ ପାର୍ଟିରେ ଯୋଗ କରିଦେଲେଣି। ଆଉ କ'ଣ ହେଉଛି ତାଦ୍ୱାରା? ଶବ୍ଦ ପ୍ରଦୂଷିତ ଦୁଇ ବାଟରେ, କାନକୁ ଶୁଣିବାର କଟୁ ଏବଂ ମାନସିକ ସ୍ତରରେ କୁପ୍ରଭାବ। କ'ଣ କରିବା ଗୀତ? ମହାପ୍ରଭୁଙ୍କ ପାଖରେ ଦୁଇ ପ୍ରକାର ଗୀତର ବେଶୀ ପ୍ରାବଲ୍ୟ ରହିଛି। ଗୋଟିଏ ହେଉଛି ଗୀତ ଗୋବିନ୍ଦ, ମହାକବି ଜୟଦେବ କୃତ ଗୀତ ଗୋବିନ୍ଦ ଗାନ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ପିନ୍ଧନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ ଆଉ ଶୁଣନ୍ତି ମଧ୍ୟ ଗୀତ ଗୋବିନ୍ଦର କୋମଳ କାନ୍ତ ପଦାବଳୀ। ଯଦି ହରିସ୍ମରଣେ ସରସଂ ମନୋ ଯଦି ବିଳାସ କଳାସୁ କୁତୂହଳମ୍, ମଧୁର କୋମଳ କାନ୍ତ ପଦାବଳୀ ଶୃଣୁ ତଦା ଜୟଦେବ ସରସ୍ୱତୀ। ଯଦି ମହାପ୍ରଭୁଙ୍କର ବିମଳ କୃପାକୁ ଲାଭ କରିବାର ଅଛି, ଆମର ବିଚାର ହେଉଛି ଗୀତ ଗୋବିନ୍ଦ ଗାନ, ମହାପ୍ରଭୁ ତା ଦେହରେ ମୁଗ୍ଧ ହୁଅନ୍ତି। ଆଉ ସେ ଗୀତ ଗୋବିନ୍ଦ ଗାନ ସହିତ ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଏକୁ ଗାନ କଲା ମାତ୍ରେ ମାଲ୍ୟାଣୀର ବାଇଗଣ ବିଲକୁ ମଧ୍ୟ ଦୌଡ଼ିଯିବାର ପ୍ରବାଦ ଆପଣମାନେ ଶୁଣିଛନ୍ତି। ବାଇଗଣ ପତ୍ର ଏବଂ କଣ୍ଟା ତାଙ୍କ ବସ୍ତ୍ରରେ ଲାଗିଛି। ତେଣୁ ପ୍ରଭୁଙ୍କର ଏ ପ୍ରକାରର ବ୍ୟବସ୍ଥାକୁ ଦେଖି ଗୀତ ଗୋବିନ୍ଦର ପ୍ରଭାବ ଜଗନ୍ନାଥ ଚେତନା ଭିତରେ ବହୁ ଭାବରେ ରହିଛି। ଏବଂ ଦ୍ୱିତୀୟ ଆଉ କେଉଁ ଗୀତ ନା ଗୋଟେ ବିରୁଦ ଗୀତ। ବିରୁଦ ଗୀତ କ'ଣ? ବିରୁଦ ଗୀତ ହେଉଛି ମହାପ୍ରଭୁଙ୍କ ମହିମାର ପ୍ରଶସ୍ତି ଏକ ଆଲିଟରେଟେଡ୍ ଗୋଟେ ଆଳଙ୍କାରିକ ଧାରାରେ ରଚିତ ହୋଇଥିବା ସ୍ୱତନ୍ତ୍ର ସଂସ୍କୃତ ଗାନକୁ କୁହାଯାଏ ବିରୁଦ। ଆଉ ସେ ବିରୁଦ ସବୁବେଳେ ସରେ ବୀର ବା ଧୀରରେ, ସେ ବିରୁଦର ଶେଷ ହେବ ହେ ବୀର ହେ ଧୀର ଏ ଶବ୍ଦରେ ସରିବ। ଏବଂ ବିରୁଦର କ୍ରମରେ ମୋଟେ ଆପଣ ଦେଖିବେ ଗୋଟେ ସ୍ୱତନ୍ତ୍ର ତାଳରେ ସେ ବିରୁଦ ଗାନ କରାଯିବ। ଆଜିକାଲି ଆଉ ପରମ୍ପରା ନାହିଁ, ଆପଣମାନେ କେବେ ବି କେଉଁଠି ଶୁଣିବେ ନାହିଁ। ଯେଉଁ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ, ରଥ ଉପରକୁ ପ୍ରଭୁ ଆସିବା, ରଥରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବା, ଇଏ ସମୁଦାୟ ସମୟରେ ବିରୁଦ ଗାନ ଆଉ ଗୀତ ଗୋବିନ୍ଦ ଗାନ କରାଯାଏ, କରାଯିବାର ପରମ୍ପରା ଥିଲା। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ଅବଲୁପ୍ତ ହୋଇଯାଇଛି। ମୁଁ ଆପଣଙ୍କୁ ଗୋଟେ ବିରୁଦର ଉଦାହରଣ ଦେବା ପାଇଁ ସମୀଚୀନ ମଣିବି, ଯାହା ଯେହେତୁ ଆମ ସଂସ୍କୃତି ଆଉ ପରମ୍ପରାକୁ ଆମେ ଚିହ୍ନିବା ଏବଂ ମନେ ରଖିବା। ବିରୁଦ ଶୁଣନ୍ତୁ କେଉଁ ଶୈଳୀରେ ସେ ବିରୁଦ ଗାନ କରାଯାଉଥିଲା। ମୋର ପିତାମହ ଚାଲିଗଲେଣି, ଆମେ ଯେତେବେଳେ ଅକ୍ଷର ଶିଖିନଥିଲୁ ସେତେବେଳେ ଘରେ ପରମ୍ପରା ଥିଲା ଏକୁ ପଢ଼ିବା। କେମିତି ପଢ଼ିବେ ନା ସେ ଗାଇବେ, ଆମେ ଶୁଣିବୁ, ଶୁଣିକି ମନେ ରଖିବୁ, ମନେ ରଖିକି ତାଙ୍କ ଆଗରେ ଗାଇବୁ, 25 ପଇସା ପାଇବୁ। ଯଦି ଠିକ୍ରେ ଗାଇଦେଲି 25 ପଇସା, ତାକୁ ସେତେବେଳେ ସୁକି ବୋଲି କୁହାଯାଉଥିଲା, ଗୋଟେ ସୁକି ପାଇବୁ। ଆଉ ସେତେବେଳେ ଆପଣ 25 ପଇସାର ଭାବ ଜାଣନ୍ତୁ, ମୋର ଜନ୍ମ 77 ମସିହାରେ, 77 ମସିହାରୁ 85 ମସିହା ପର୍ଯ୍ୟନ୍ତ, ମୋର ହେତୁ ହେବା ପର୍ଯ୍ୟନ୍ତ ମୁଁ ଅନୁଭବ କରିଛି, ମୋର 4 ବର୍ଷ ପରଠାରୁ ମୁଁ ଶ୍ଳୋକ ମନେ ରଖିବା ଶିଖିଛି। ଆଉ ଶ୍ଳୋକ ମନେ ରଖିବାଟା ମୋର ପିତାମହଙ୍କ ଦେହାନ୍ତ 88 ମସିହା ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସ୍ ଏକୁ ମନେ ରଖିଛି। ଆଉ ଆପଣ ଜାଣି ଆନନ୍ଦିତ ହେବେ, ଆଉ ବିରୁଦ ଗାନର ଯେଉଁ ସ୍ୱତନ୍ତ୍ର ଶୈଳୀ ଧୀରେ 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 ଅଧ୍ୟାପନା କ୍ଷେତ୍ରରୁ ମଧ୍ୟ ଦୂରେଇ ଗଲାଣି। ବହୁ ସଂସ୍କୃତ ଅଧ୍ୟାପକ ଅଛନ୍ତି କିନ୍ତୁ ଆଉ ସେ ପରିସ୍ଥିତି ନଥିବାରୁ, ତାଙ୍କର କିଛି ଦୋଷ ନାହିଁ, ସେ ପରିସ୍ଥିତି ପ୍ରଭାବ ନଥିବାରୁ ଆମେ ତାକୁ ଅଭ୍ୟାସରେ ନଉନେ। ବିରୁଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତଞ୍ଜୟ କେଶବ କେଶ ବଳ ସ୍ତୁତ ବୀର୍ଯ୍ୟ ବିଲକ୍ଷଣ ଲକ୍ଷଣ ବୋଧିତ କେଳି ସୁନାଗର ନାଗରଣୋଦ୍ଧତ ଗୋକୁଳ ନନ୍ଦନ ନନ୍ଦନ ତୀବ୍ରତ ସାନ୍ଦ୍ର ମୁଦର୍ପକ
दर्पक मोहन हे सुसमानव मानवती गण मान निराशक रास कोलाश्रित सस्तन गौरव गौरव धूवृत कुंज सतोषित तोषित जौबत रूप भराधिक राधिक यार्चित भीरु विलंबित लंबित शेखर केली कुलाळस लाळस लोचन दोषम दारुण दारुण दानव मुक्ति दलोकन लोक नमस्कृत गोप स्वभावक भावक सर्मद हंत कृपाणय पाणय माम पिबीर। ये होची बिरुद महाप्रभु उद्देश्य यही प्रलंबित बिरुद गान करिवार परंपरा आज अवलुप्त तथापि प्रभु गीत प्रिय आउ पांच मिनिट भितर सारिबी महाप्रभुंकर जमी मुह को देखिले आम अनुभव कर फेस इज द इंडेक्स ऑफ लाइफ। महाप्रभु गीत प्रिय तांबूल प्रिय तांबूल पान लोक कह आजिकल डिलक्स जर्दा और शिवदादा पान नुह मु आज्ञा खाए ना जाणी तथापि दु तीन टा ना सांगसाथी खाती जाणी शुणी से गुड़ाक खाइले हम नहीं से गुड़ा खाइले कौन हम ना टाटा मेमोरियल कौन हवा दरकार पान केमती हवा दरकार महाप्रभुंकर गोटे भोग हूँ पान से गोटे सेवक अच्छे 120 टाइप्स ऑफ सर्वाइटर्स आर देयर 120 प्रकार सेवकों भितर गोटे पान जोगेवाई सेवक ता ना हूँ हड़प नायक सेवक आ हड़प नायक सेवकर काम है प्रति धूप पर पान दब प्रति चाप गीत आप देखिए चंदन चाप जो मैंने नरेन्द्र पुष्करणी देखि थे गोटे चाप गीत सर बेलू जोड़िए पान से रूपा बटारे बढ़ऊ जोड़िए आपड़ मन रखु जहाँ को पान जाचे खंडे दे अपराध जदि देवे दिखंड देवे जदि नदे ना तांबूल चलभतांग श्री कान्यकुबुजेश्वरात आम परंपरा हूँ आसन पातिबे अतिथि की बसईबे जितेबले देवे जोड़िए पान देवे आजिकल रेट अधिका आपकी कहते आज आम हरण पड़ू जोड़िए पान एवं पान केमती हम पानर कौन महत्व आप आनंदित हे 13 गुणजुक्त हूँ पान आम हतभाग पान को विष रूपातरित करान भि अमृत जहाँ को पाती नहीं बोली देवता मैंने मृत्यु को आसती जो आम विड़िया पान दौचे भोगरे आमे अलक्षणा हतभागा आमे पान को विषाक्त करी निज शरीर को क्षय करुचे याठू भि विड़ंबित विषय आ कि न पारे तांबूलम कटु तिक्त मिश्र मधुरम क्षारं कषायान्वितं बातघ्नं कफनाशनं कृमिहरं दौर्गंध दोषापहं वक्त्रस्याभरणं मलापहरणं कामग्निसंदीपनं तांबूलस्य सखे त्रयोदश गुणा स्वर्गेप्यमी दुर्लभा स्वर्गरे दुर्लभ बोली आम पूजा पार्वण में आम भोग सांगरे पान बाढ़े मौजूप नुहे से माने पाऊ ना आसुंच आम पाई की निजुकु मारुचे कौन बोला हवा कथा पानरे पानरे कौन गुण ना कटु तिक्त मधुर क्षार कषाय ये पांचटी जाक रस अच्छे षड रस भितर षड रस पेतम षड रस भितर ये पांच रस ता दे अच्छे गला आउ कौन अच्छे ना क्षार कषायान्वित बातघ्नम आयुर्वेद जो मैंने पढ़ी थे जदि आयुर्वेदर कौन सी अध्यापक बा छात्र थे से जानते बातघ्नम बात रोग को दूरीभूत करने पान रस व्यवहार करा जाए बातघ्नम कफनाशनम कफ दूरीभूत पानर प्रभाव रही बातघ्नम कफनाशनम कृमिहरम कृमि रोग एंडोपारासाइट्स कैन बी रिमूव्ड बाय ईटिंग बिटल्स पान आउ कौन ना कृमिहरम दौर्गंध दोषापहम मुहर जो दुर्गंध ताकू दूरीभूत कर पान वक्त्रस्याभरणम टिके नाली न देखा गले पान खाइला कौन ओठुटा नाली दिशु ना वक्त्रस्याभरणम मुहर अलंकार होची पान मलापहरणम कॉन्स्टिपेशन जदि होची पान ताकू क्षय करे आउ कामाग्नि संदीपनम रसिकता प्रदर्शन करिवार अछि पान दीदी खंड खाइले तांबूलस्य सखे
त्रयोदश गुणा स्वर्गे प्यमी दुर्लभा महाप्रभुंकर तांबूल भोग आउ गोटे भोग कौन ना बाहन आउ भूषण बाहन भोगटी होउची आपण देखुथिबे प्रतिवर्ष रथयात्रा नुआ रथ तयारी हबो पार्श्व देवदेवी अश्व सारथी सखी मूर्ति उपर दुईटी सुआ एमानंकु बाद देले बाकी संपूर्ण अवयव रथ बदली जाउछन आमे खंडीय गाड़ी किणीथिबा आउ जीवदशा रे मारुति 800 भी आउ किणिया पे भय लागलाणि पेट्रोल लिटर 90 टंका आउ सेई परिप्रेक्षी रे महाप्रभुंकर बाहन भोग आउ शेषरे भूषण केते अलंकार वस्त्रालंकार पुष्पालंकार एवं स्वर्णालंकार ये मध्य महाप्रभुंकर गोटे भोग आउ गोटे होची वस्त्र भोग स्रगंधो बनिता वस्त्रम छाड़ी जाइए वस्त्र भोग कौन ना प्रति धूप पर प्रति भोग पर महाप्रभुंकर वस्त्र बदलू चेंजिंग द अटायर प्रति भोग पर आप देखु आउ आपणकर बार मन नजी कौ बार मोर मन ना मुझे जगन्नाथ मंदिर को जाइए मत बार खोजा कि घंटा देखा दरकार नहीं मोबाइल खोजा दरकार नहीं ठाकुर वस्त्र को देखिले मुझे जाणीजी आज कौ बार सोमवार कला छिट युक्त धड़ा वस्त्र मंगलवार पांचरंगिया बारपाटी वस्त्र बुधवार सबुज रंगर वस्त्र गुरुवार पीत हलदिया वस्त्र शुक्रवार पूरा फिनफिन धड़ा मोटे आउ कला चिटा नथिबो वस्त्र शनिवार गाढ़ कला बा गाढ़ नील रंगर वस्त्र रविवार लाल वस्त्र ग्रह चलन अनुसार ग्रह रूपी जनार्दन एई वस्त्र पिंधि सबु ग्रहंकर प्रभाव को निज पाखरे स्थानित करी आमुकु ग्रह प्रभाव रु मध्य मुक्त करुछन्ति केते उपकार करुछन्ति केते बड़े महाप्रभु कौन उपकार करुछन्ति तालिका करिवा हेमंत बाबूंक आउ असुविधा बढ़ कहे आपण काहेकि एमती कहले आहरी पुणी सभा कर तेणु सुधीवृंद ये हूँ आठटा भोग जहाँ महाप्रभु करुछन्ति एवं समधिक भाव यही आठटा भोग वृक्ष मध्य करुछ मु खाली नट सेल रे गोटे धाड़ी करुचे पांच महाभूत क्षिति अप तेजो मरुत व्योम आम ठारु अधिका उपभोग करुचे वृक्ष कि नहीं आपण विचार कर खोला आकाश तले खोला पवन मुक्त पृथ्वी एवं तारी भितरे तारी डाल गहल भितरे अग्निर उत्ताप पाउथिबा वृक्ष ये पांच महाभूत को भोग करिबा सहित सूर्य एवं चंद्रंकर उज्ज्वल रश्मि भोग करुचि एवं आम मानक भली अनेक जीव समुदाय को दान करी फल छाया फूल दान करी जो तृप्ति पाउचि सेटा मध्य गोटे भोग जहाँ को आत्मभोग बोली कह जाए आमे कहूने आत्मसंतोष आउ से संतोष रूपक भोग मध्य वृक्ष करुचि कहीं सी दौचि कहाठू नौ नहीं दबारे जो संतोष सेटा थिला आउ मु एठी गोटे पद कहीदेवी प्रोफेसर पति तांकर निज कथार गोटे शेषर धाड़ीटे लिखिछन कहले महाप्रभु को मु अतिमात्रा विश्वास करे अखंड विश्वास तांकर प्रति अछि से ही मो जीवन प्रश्वास एवं निश्वास एवं मते किछि न मागिले मध्य मते से सबुठ बड़ धनटे देइछन्ति आउ से धनटा कौन संतोष ए धाड़ीटी आपण निज कथा बहिरे पढ़े सबुठारु बड़ धन आम मानकर संतोष षाटी जदि जहार आत्मसंतोष नाई से लोक जिते जहाँ पाइले केबेहले चापरु मुक्त हबनी कि तापरु मुक्त हबनी तेणु एकमात्र काम्य संतोष को वृक्ष पाउथिबारु पांच हैला महाभूत सूर्य चंद्र दुई सात संतोष होची आठ ये आठ भोग वृक्ष करुची आठ भोग महाप्रभु करुथिबारु दारू शरीर धारण करिवारे भोगी भावरे महाप्रभु समर्थ कि नाही ताकु प्रमाण दैछन्ति कि कवि सूर्य बलदेव रचन कानन थाई आखी भुजंग ठारे देखी नयन स्रबा बोली ताकु कह कमला नन काहीं छि तुम्भ कान सर्पबो इले चलिबाकु हे कृपानिधि फणा कायाकु बोली भोग
थिबारु ए दुई संजोग ताहाकु बोली भोगी तुम्भे त अट भोगी करू जा अछ महाभोग हे महाप्रभु। से महाभोग करूवा महाप्रभु आपण समस्त कल्याण करतु। आउ जो पॉइंट गुड़िक रहीगला नौटा कथा कही केतटा पूरण है विज्ञान ज्ञान कर्म भक्ति चारे सरीगला आउ जहाँ रहा बंची जदि आपण मान सुजोग शुभेच्छा एवं सदिच्छा आउ विशेषकर हेमंत बाबू को पाखे मुझे कृतज्ञ से मोर गोटे कक्ष या घर उपर से कक्षटा मोर हो आते दिव्य व्यंजन व्यवस्था से तो जानते ब्राह्मणिया लोक तेणु से भोजन आनसी आप्यायित कर उणा रखुना आ मु कहीं भुवनेश्वर जी से कहले कहे आपठ सिफ्ट कर तेणु समस्त मोर कृतांजलि फुटे प्रणाम। महाप्रभुंकर दिव्य कृपा एमती बरसु था आउ दिवंगत प्रफुल्ल पति अम्लान स्मृति आम मान पाखे सेमती सतेज एवं शुभ्र था। यही शुभेच्छा सह आपण मान पाखु विदाय नौ जय जगन्नाथ वंदे उत्कल जगन्नाथ।